नमस्कार रोकठोक आपको स्वागत कर दुर्गाशीष गप कहले कि बोथ्रा से नयगढ़ कुनी झी हत्या मामलें गप कहते कि बोथ्रा साहेब ये प्रकृत जी अच्छा राजेश सेठी से प्रकृत दोषी ना ताकि बकरा बना जा प्रश्न यहीपाई उठू जे जो कथा आसूरी सरोज सेठी को लेकिन जो दोषी बना जा जो कहानी आज कहले अरुण बोथ्रा प्रकृत से सत ना ये गप आदि सत ताकु प्रमाणित करें तो कोर्ट ऑफ लॉ रे आदि गप ताल परिकुन आ कमी मिलला ये बड़ प्रश्न कारण ये गोटे पांच बर्षर पर कुनी झी सहित पांच हजार पिलांकर निखोज कथा जोड़ी हो ये भाववेग्र कथा ये से मार कथा आम सहित तो जो मैंने जोड़ी हे सहित आपचय कर आज डिबेट्रे गप कहले कि बोथ्रा एथे सामिल हे सौदामिनी साहू नयगढ़ से कुनी झीर माँ आम सहित तो जोड़ी हे वरिष्ठ आईनजीवी श्रीयुक्त मानस चांद आम सहित तो रही है रश्मिरेखा मैडम बीजेपी नेत्री रश्मिरेखा दास आम सहित तो किसी समय जोड़ी हे नयगढ़ जिला कांग्रेस सभापति रंजित दास प्रथम आरंभ करने चाहिए सौदामिनी मैडम ठारूँ मैडम आपड़ शीत बस आप दिन सारा भी आम सहित थे किंतु आज दिन सारा आपण मन को यहाँ विचलित करुच्ची जे जो कहानी ये कहानी ना आप आगुरी जानी जे एमती गोटे कहानी रचा हो एरा तो आम आगुरु भी जानचु कि कहानी गोटे से रचना कैर जेहेतु आसी दोषी की धरवा कम से दोषी के घोड़े से प्रचेषा चेष्टा करेंगे यहाँ से कहानी गोटे भी करें सन्देह करी प्रूफ करदे सौदामिनी मैडम जे से जो जो कथा को आज्ञा आज्ञा कहतु आज्ञा कहतु आज्ञा आज्ञा कहतु कौन कहते कहतु मैडम सरोज आज्ञा से सरोज सेठी मैंने से निर्दोष निर्दोष से प्रकृत दोषी नुह प्रकृत दोषी हूँ कानु बेहेरा बारंबार आम कहू चिले कि कहू पार्टी करूँ एत कहला भी कानु बेहेरा दोषी ता विरोध में बहुत प्रमाण अच्छी सारा से जो साई गोटे जाक अच्छा समस्ते जानते ये विषय समस्ते कथाटा को चपाऊँच एटा जनाशुना कथा जो गोटे गुंडा गदिया लोक अच्छा से अलग लोक गुड़ा बाहर कहपर कि आम पिला मारिक ओल्टा आमको बाड़े कि विषय गोटे नाटक करके आमको हईराण ये करदे आम घर गाँ छाड़ा बाध्य करदे जदि किए विरोध में कही अवस्था कहीं कर लोक कहीं कहे से कौन पर डरवे जेहेतु हाथ भी पावर अच्छी मंत्री हाथ भी अच्छी से कौन पर लोक डरवे यहाँ गोटे संपूर्ण भाव गोटे नाटक से करने चेषा कर प्रूफ करने चाहते कि प्रूफ करने को दबुन प्रकृत दोषी जे तार सब प्रूफ देख के प्रकृत तार सब रिपोर्ट भी देख कि सब जाक एविडेंस देखला ही जान प्रकृत से दोषी ये जो अल्प टे देख दौर छिन छिंदिया करदे कि बॉडी मेल्ट हो जाए कि केमिकल पड़ने मैंने अलग अलग जो सब अलग अलग कथ बाहर करा बंद कर जनाशुना कथ लोक देखीदे भी जानते एमती कौन कहते निहाती ए बड़ प्रश्न उठाऊ जी पीड़िता जी माँ सी कहते ये गप लिखिंट अरुण बोथ्रा गोटे जबरदस्त नाटक ये एवं से आगु यह एक्सपेक्ट करुते जोबले सरोज को उठे कि निगला ये बड़ प्रश्न श्रीयुक्त मानस चंद आपको आसबी आपरा शुणी थे मुझे अरुण बोथ्रा प्रेसमिट पूरा शुणुली जो गलित कथ आसूची डिकम्पोज कथ आसूची आउ गंध है दुर्गंध है बड़ कथा जे अरुण बोथ्रा कहते तीन दिन में गंध हेनी से कहते बॉडी मेल्ट कर डिकम्पोज होगा मुझ गूगल सर्च देखुली विभिन्न रिपोर्ट देखुली जे से तीन सप्ताह मैक्सिमम लगुच मिनिमम लगुच जो पुणी से टेम्परेचर हाई थी किंतु एटी तो बर्षा दिन था आपड़ जो कथा भी कहते तो ये गोटे कहानी ये गोटे गप आउ कहते फोनोग्राफी वीडियो देखुले जे फोनोग्राफी वीडियो देखिए सी रेपिस्ट हो मर्डरर हो मानस बाबू देखो से जो फोनोग्राफी देखले जो जो मर्डर हो कौन कर बेकार कथ कहीं फोनोग्राफी गोटे जन गोटे गोटे जेहेतु बर्तमान वेबसाइट रे मैंने आराम से मिल जाऊँगी फ्रीली मिल जाऊँगी कले चल समस्त घर घर मोबाइल अच्छी से मोबाइल डाउनलोड कर देखला कि जो लोग देखार माने नुए से क्राइम कला प्रथम कथ ए द्वितीय कथ बर्तन आज मुझे आउ गोटे देखी आउ गोटे दिग कहीं जुभेनाइन न करके प्रड्यूस कले मुझे भावुची जी कारण से पिलार जहाँ डक अच्छी मेडिकल आपर बार्थ सार्टिफिकेट अच्छी तो जना पड़ी से 17 वर्ष सम अड मस 18 वर्ष निश्चित कम ताकू
18 ବର୍ଷ ଯେତେବେଳେ କମ୍ ତା ପାଖରେ ଯେତେବେଳେ ବାର୍ଥ ସାର୍ଟିଫିକେଟ୍ ଅଛି ଏବଂ ସେ ମଧ୍ୟ ସେଇଟା କ୍ଲିୟର ଆଭେଲେବୁଲ୍ ଅଛି ସବୁ ଜାଗାରେ, ତା ପାଖରେ ନିଶ୍ଚିତ ଆଭେଲେବୁଲ୍ ଥିବ ଏବଂ ତା ଘର ଲୋକମାନେ ନିଶ୍ଚିତ ପ୍ରଡ୍ୟୁସ୍ କରିଥିବେ, ତାକୁ ବେଖାତିର କରି ତାକୁ ନ ଆଣିକି ପିକ୍ଚର୍କୁ କେବଳ ଓସିଫିକେସନ୍ ଟେଷ୍ଟ କରି ତାକୁ 18 ବର୍ଷ କରିଛନ୍ତି, ତା କାରଣ ହେଉଛି ଯଦି ତାକୁ ଜୁଭେନାଇଲ୍ ବୋଲି ପ୍ରଡ୍ୟୁସ୍ କରିଥାନ୍ତେ ତାହେଲେ ତାକୁ ଜୁଭେନାଇଲ୍ର ଯେଉଁ ବେନିଫିଟ୍ ଗୁଡ଼ା ମିଳିଥାନ୍ତା, ଧରନ୍ତୁ ଯେମିତିକି କୋର୍ଟ ତାକୁ ଛାଡ଼ି ଦେଇପାରିଥାନ୍ତା, କୋର୍ଟ ତାକୁ ଗୋଟେ ଜଣେ ପ୍ରୋଟେକ୍ସନ୍ ଅଫିସର୍ ଅଣ୍ଡର୍ରେ ତାକୁ ଗୋଟେ କରି ରଖିପାରିଥାନ୍ତା, ବା କୌଣସି ଯଦି ବେଲ୍ ସେ ଯଦି ଅଳ୍ପ ଦିନ ଭିତରେ ବାହାରି ଆସିଥାନ୍ତା, ହୁଏତ ଯେଉଁ ଉଦ୍ଦେଶ୍ୟ ନେଇ ତାକୁ ବର୍ତ୍ତମାନ ଭର୍ତ୍ତି କରିଦିଆଯାଇଛି, କାରଣ ବର୍ତ୍ତମାନ ଯେଉଁ କେସ୍ ତା ଉପରେ ଲଦା ହେଇଛି ନିକଟ ଭବିଷ୍ୟତରେ ସେ ବେଲ୍ ପାଇଲା ଭଳିଆ ଲାଗୁନାହିଁ, ତେଣୁ ସେ ନିଶ୍ଚିତ କିଛି ଦିନ ନୁହେଁ କିଛି ବର୍ଷ ଭିତରେ ରହିବ, ତେଣୁ ସେଇଥିପାଇଁ ତାକୁ ହୁଏତ ଜାଣିଶୁଣି ତାକୁ ଜୁଭେନାଇଲ୍ରୁ କରିକି ତାକୁ ଗୋଟେ ମେଜର ହିସାବରେ କରି ପ୍ରଡ୍ୟୁସ୍ କରାଯାଇଛି, ଯେଉଁଟା ମଧ୍ୟ ଆଉ ଗୋଟେ ସୁଚିନ୍ତିତ ଗୋଟେ ପ୍ଲାନ୍ ବୋଲି କୁହାଯାଇପାରେ, ଯାହା ତ ଗପ କଲେ ପିଲାଟା ଯିଏକି ଜୁଭେନାଇଲ୍ ତାକୁ ମଧ୍ୟ ଜୁଭେନାଇଲ୍ ନ କରି ତାକୁ ଗୋଟେ ମେଜର ହିସାବରେ ପଡ଼ି ଗୋଟେ କୋର୍ଟ ଅଫ୍ ଲରେ ପ୍ରଡ୍ୟୁସ୍ କଲେ, ଏବଂ ଯଦିଓ ବର୍ତ୍ତମାନ ଜାଣିବାରେ ସେ ବର୍ତ୍ତମାନ ଗୋଟେ ଲୋୟର କୋର୍ଟରେ ଗୋଟେ ପିଟିସନ୍ କାଲି ଫାଇଲ୍ ହେଇଥିଲା ଯେଉଁଟାକି ଖାରଜ ହେଇଯାଇଛି, ତାପରେ ଉପର କୋର୍ଟକୁ ଆସିବ ଯାହା କିଛି ଆସିବ, କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ପରହାପ୍ସ ଯେ ଯଦି ସେ ତାକୁ ଜୁଭେନାଇଲ୍ ବୋଲି ପ୍ରଡ୍ୟୁସ୍ କରିଥାନ୍ତି, ଯଦିଓ ତା ପାଖରେ କାଗଜ ଅଛି, ତାପରେ ମେଡିକାଲ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି ଯେଉଁଟାକି କନ୍କ୍ଲୁସିଭ୍ ପ୍ରୁଫ୍, ତାକୁ ଜାଣିଶୁଣିକୁ ଚାପି ଦିଆଯାଇଛି ଏବଂ ଜାଣିଶୁଣି ତାକୁ ଗୋଟେ ଜୁଭେନାଇଲ୍ଟାକୁ ଗୋଟେ ଆଡଲ୍ଟ ବୋଲି କରିକି 18 ବର୍ଷ ଉର୍ଦ୍ଧ କରିକି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ଯାହା ଇଏ ଗୋଟେ କନ୍ସ୍ପିରେସି, ଇଏ ଗୋଟେ ଷଡ଼ଯନ୍ତ୍ର, ସୁକ୍ତ ଚାନ୍ଦ ଇଏ ଗୋଟେ ଷଡ଼ଯନ୍ତ୍ର, ନିଶ୍ଚିତ ଭାବରେ ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର, କାରଣ ପୋଲିସ ଯିଏ ଯାଇକି ଏଇଭଳିଆ ଗୋଟେ କରି ପାଖରେ ଗୋଟେ ଗୋଟେ ଷ୍ଟୋରି କରିପାରୁଛି, ଯେତେବେଳେ ତା ପାଖରେ ଡକ୍ୟୁମେଣ୍ଟସ ଅଛି ଯେ ସେ ଗୋଟେ ଜୁଭେନାଇଲ୍ ବୋଲିକି, ତା ପାଖରେ ବାର୍ଥ ସାର୍ଟିଫିକେଟ୍ ଅଛି ସେ ଗୋଟେ ଜୁଭେନାଇଲ୍ ବୋଲିକି, ଜାଣିଶୁଣିକି ସେ ପିଲାଟାକୁ ଜୁଭେନାଇଲ୍ ନ କରିକି ମେଜର କରାଯାଇଛି, ନିଶ୍ଚିତ ଗୋଟେ ଚକ୍ରାନ୍ତ, ଇଏ ଗୋଟେ ଚକ୍ରାନ୍ତ। ବଡ଼ କଥା ହେଉଛି ଯେ ଯଦି ସରୋଜ ସେଠି ଇଏ ହତ୍ୟା କରିଛନ୍ତି, ହତ୍ୟା କରିକି ତାପରେ ଦୁଷ୍କର୍ମ କରିଛନ୍ତି, ପ୍ରତ୍ୟୁଷ ଦିବାକର ଜାଣିପାରିଲେନି କେମିତି 5 ମାସ ହେଲା, ଗୋଟେ 18-19 ବର୍ଷର ଛାତ୍ର କିମ୍ବା 17 ବର୍ଷର ଛାତ୍ର ସିଏ ଗୁଗଲ୍ ସର୍ଚ୍ଚ କରିକି ସବୁ କରିଦେଲା, କିନ୍ତୁ ଜଣେ IPS ଅଫିସର କିଛି ଜାଣିପାରିଲେନି। ଯଦି ସିମେଣ୍ଟ ସେତେବେଳେ ମିଳିଥିଲା ତାହେଲେ ଏଇଟା ଜାଣିପାରିଲେନି କେମିତି ପ୍ରତ୍ୟୁଷ ଦିବାକର, ନା ଜାଣିଶୁଣି ସରୋଜକୁ ଏଠି ବକ୍ରା ବନାଯାଉଛି, ଇଏ ବଡ଼ ପ୍ରଶ୍ନ। ଯେହେତୁ ଯେ 5 ମାସ ଧରିକି ନୟାଗଡ଼ ପୋଲିସ କ'ଣ କରୁଥିଲା, ବାବୁଲି ନାୟକକୁ କାହିଁକି ଘଣ୍ଟ ଗଡ଼ଉଥିଲା, କ'ଣ ସରୋଜ ସେଠି ଗୁଲୁଚେଇବା ପାଇଁ, ମନ୍ତ୍ରୀ ଅରୁଣ ସାହୁ କାହିଁକି ସୌମ୍ୟକୁ ଧମକ ଦେଉଥିଲେ ସ୍ଥାନୀୟ ସରପଞ୍ଚକୁ, କ'ଣ ସରୋଜକୁ ସୁରକ୍ଷା ଦେବା ପାଇଁ, କାହିଁକି ବାବୁଲି ନାୟକ ଆଉ ତା ଲୋକମାନେ ପରୀର ବାପା ମାଙ୍କୁ ଆଟାକ୍ କଲେ, କ'ଣ ସରୋଜ ସେଠିକୁ ବଞ୍ଚିବା ପାଇଁ। ରଶ୍ମିରେଖା ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଇଏ ଗୋଟେ କାହାଣୀ ନା ଏଥିରେ ଆପଣ ସତ୍ୟତା ଦେଖୁଛନ୍ତି? ପରୀର ଯେ ଛୋଟ କୁନି ଝିଅର ମାଆ କହୁଛନ୍ତି ଇଏ ଗୋଟେ କାହାଣୀ, ଇଏ ଘଟଣାକୁ ଚାପି ଦେବା ପାଇଁ CBI ଭୟ, ରାଜ୍ୟରେ ଜନ ଆନ୍ଦୋଳନ ଗୋଟେ ରୂପରେ ଦେଖୁଛି, ଏସବୁକୁ ଚାପି ଦେବା ପାଇଁ ଇଏ ପ୍ରୟାସ, ଇଏ ଗୋଟେ ସ୍କ୍ରିପ୍ଟେଡ୍ କାହାଣୀ? ଦେଖନ୍ତୁ, ବର୍ତ୍ତମାନ ଯେଉଁ କାହାଣୀ ରଚନା ରଚିଛନ୍ତି ଅରୁଣ ବୋଥ୍ରା ବାବୁ, ସେଇ ଅରୁଣ ବୋଥ୍ରାଙ୍କର କାହାଣୀକୁ ପଢ଼ିସାରିଛନ୍ତି ଆଉ ବୁଝିସାରିଛନ୍ତି ଏ ଓଡ଼ିଶାବାସୀ। ଏଠି କିଏ ଖଳନାୟକ ଆଉ କିଏ ନାୟକ ଏଠି ମଧ୍ୟ ଠିକ୍ ଲୋକ ବୁଝିଗଲେଣି। ସକାଳର ପ୍ରେସ୍ ମିଟ୍କୁ ଯେଉଁମାନେ ଦେଖିଛନ୍ତି, ଯି ସାରା ଓଡ଼ିଶାବାସୀ ମଧ୍ୟ ଶୁଣିଛନ୍ତି, ଜାଣିଛନ୍ତି, ଏଠି ଲୋକ ଆଜ୍ଞା ଅନ୍ଧ ନାହାନ୍ତି, ଏଠି ଲୋକ ମୁକ ନାହାନ୍ତି। ଏଠି ଯେଉଁ ରାଜ୍ୟ ସରକାର ଯେଉଁ 21 ବର୍ଷ ଧରି ଶାସନରେ, ସିଏ ଓଡ଼ିଆ ଜାଣିନାହାନ୍ତି, ଏଠି ଭୁଆଁ ବାଣ ବୁଲାଉଛନ୍ତି। ଏଠି ମୋ ସରକାରକୁ ଡରୁଥିବା ଅରୁଣ ବୋଥ୍ରା ବାବୁ ପ୍ରେସ୍ ମିଟ୍ ମାଧ୍ୟମରେ ଯେତେବେଳେ ସିଏ ତାଙ୍କର କଥାବାର୍ତ୍ତା ଆପଣ ଶୁଣିଥିବେ, ଯେଉଁଭଳିଆ ଢଙ୍ଗରେ ସେ କହୁଥିଲେ, ଗଣମାଧ୍ୟମର ପ୍ରତିନିଧିମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁକି ସେ ଟଳେଇ ଦେଉଥିଲେ, ଏଠୁ ଆପଣ ଜାଣିପାରୁନାହାନ୍ତି କ'ଣ ଏଇ ଗପର ରଚୟିତା କିଏ? ଆଜ୍ଞା, ଏକ ତ ଲଜ୍ଜାଜନକ ବିଷୟ, ମାନେ ନୟାଗଡ଼ SP ଧରିପାରିଲାନି, କିନ୍ତୁ ଅରୁଣ ବୋଥ୍ରା ବାବୁ 15 ଦିନର ସମୟ ନେଇକି ଲୋକଙ୍କୁ ଦର୍ଶାଇ ଦେଲେ, ଦେଖନ୍ତୁ କେଉଁଭଳିଆ ଭାବରେ ଏ ସରସ ସେଟିକୁ ମୁଁ ଆଣିକି ବଲିକା ବକ୍ରା ବନେଇ ଦେଇଛି। ଇଏ ଓଡ଼ିଶା ହେଉଛି ଏଭଳି ରାଜ୍ୟର ଗୋଟେ, ଆମେ ମାନେ ଗୋଟେ ଏଭଳିଆ ରାଜ୍ୟରେ ବାସ କରୁଛୁ ଯେଉଁଠି ଯେଉଁଠିକାର ମୁଖ୍ୟମନ୍ତ୍ରୀ ଏଠି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି, କିନ୍ତୁ ଏଠି ନ୍ୟାୟର ସଙ୍ଗବତ ବା ନ୍ୟାୟକୁ ସାମ୍ନାକୁ ଆଣିବାରେ ସିଏ ପାରଙ୍ଗମ ନୁହନ୍ତି। ଇଏ କଥା ଆମେ ସମସ୍ତେ ବୁଝିସାରିଲୁଣୁ। ଇଏ ଯେଉଁ କାହାଣୀ ରଚନା କରିଛନ୍ତି ଅରୁଣ ବୋଥ୍ରା, ଇଏ ସେଥିରେ ନିଜକୁ ନିଜେ ଫସି ଯାଇଛନ୍ତି। ଅରୁଣ ବୋଥ୍ରା ଏଠି କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଗୋଡ଼େଇଛନ୍ତି, ଯେଉଁଭଳିଆ ଭାବରେ 5 ମାସ ଧରିକି ନାଟକବାଜି ଚାଲିଥିଲା। ଆଜ୍ଞା, ଏଠି କ'ଣ କି ଡ୍ରାମା ଚାଲିଛି? ଗୋଟେ ପଟେ ଦେଖନ୍ତୁ, ପରୀର ମା ସୌଦାମିନୀ ମ୍ୟାଡ଼ାମଙ୍କୁ ତ ଧନ୍ୟବାଦ ଦେବା କଥା, ଆଜି ଜଷ୍ଟିସ୍ ଫର୍ ପରୀରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁଭଳିଆ ଭାବରେ ରାଜରାସ୍ତାକୁ ଆସିଛି, ଯେଉଁଭଳିଆ ଭାବରେ ଧାରଣାରତ ଅଛି, ଆଜି ନୟାଗଡ଼ର କଥା କୁହନ୍ତୁ, ସେଠି 15 ଦିନ ଧରି ଧାରଣାରେ ବସାଯାଇଛି। ଏଇଥିପାଇଁ ପରୀ ନ୍ୟାୟ ପାଇବା ଦରକାର, କିନ୍ତୁ ଅରୁଣ ବୋଥ୍ରା ବାବୁ କ'ଣ କଲେ? ଅରୁଣ ସାହୁଙ୍କୁ ଘଣ୍ଟ ଗୋଡ଼ିଆକୁ ଯାଇକି ଗୋଟେ ନୂଆ କାହାଣୀ ରଚନା କଲେ। ଏଠି ଓଡ଼ିଶାବାସୀ ବୁଝିଗଲେ ଯେ ଏ କାହାଣୀର ମୁଖ୍ୟ ନାୟକ କିଏ, ମୁଖଳ ନାୟକ କିଏ। ଆଉ ଯେଉଁଭଳିଆ ଭାବରେ, ଯେଉଁଭଳିଆ ଢଙ୍ଗରେ ଆପଣ ଦେଖୁଛନ୍ତି ଯେ
ମାତ୍ର କିଛି ଦୂରରେ ଘରର ବାଥରୁମ୍ କଥା କୁହନ୍ତୁ, ଲାଟ୍ରିନ୍ର କଥା କୁହନ୍ତୁ, ବା ସେଇ ଯେଉଁ ପାଖାପାଖି ଅଞ୍ଚଳ ଘଟଣା ଘଟିଛି, ଆମେ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସେଇ ଜାଗାକୁ ଦେଖିଥିଲୁ। ଏଠୁ ସାଧାରଣ ଲୋକଟିଏ ବୁଝିପାରିବ ଯେ ଯେଉଁ ଯଦି ମର୍ଡର୍ ହେଲା ତାକୁ ନେଇକି ସେ ବୁଦା ମୂଳେ ସିଏ ଯାଇକି ନେଇକି ପୁରେଇ ଦେଲା, ବାହୁଙ୍ଗାକୁ ବି ଡିଏନ୍ ଟେଷ୍ଟ କରାଯିବା ଭଳିଆ ଘଟଣା ଆସୁଛି, କେଉଁଠୁ ଏ ରଚା ଆଣିକି ଥୋଇଦେଲେ? ଆଜ୍ଞା, ଘରେ ହଉ କିମ୍ବା ବାହାରେ ହଉ, ପାଖ ଅକ ଅଞ୍ଚଳରେ ଗୋଟେ ଯଦି ଶବ ପଡ଼ିଥିବ, ଗୋଟେ ଗୋଟେ ଛେଳି ମେଣ୍ଢାକୁ ମାରିକି ପକେଇ ଦିଅନ୍ତୁ, ଯେଉଁ ଗନ୍ଧ ହବ, ଆପଣ ଚିନ୍ତା କରୁଛନ୍ତି ଯେଉଁ ଭଳିଆ ଭାବରେ 10 ଦିନ ପରେ ଧରିକି ଗନ୍ଧ ହେଲାନି, 3 ଦିନ ଧରିକି ଗନ୍ଧ ହେଲାନି, ଗନ୍ଧର ବଡ଼ ଅଭିଯୋଗ ଆଣୁଛନ୍ତି ବିଜେପିର ମ୍ୟାଡମ୍ ରଶ୍ମିରେଖା ମ୍ୟାଡମ୍, ଯେ ଅରୁଣକୁ ବଞ୍ଚଉଛନ୍ତି। ଅରୁଣ, ମୋ ସହିତ ରଞ୍ଜିତ ଦାସ ଯୋଡ଼ି ହେଇଛନ୍ତି, ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି। ରଞ୍ଜିତ ବାବୁ, ଇଏ ଯେଉଁ କଥା ଆଜି କହିଛନ୍ତି ଅରୁଣ ବୋଥ୍ରା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗପ ନା ଏଥିରେ ସତ୍ୟତା ଥାଇପାରେ? ଦୁର୍ଗାଶିଷ ବାବୁ, ଆଜି ଅରୁଣ ବୋଥ୍ରା ଯେଉଁ କଥା ତା ବ୍ୟାଖ୍ୟା କରିଛନ୍ତି, ଘଟଣା ସମ୍ପର୍କରେ ଯେଉଁ କାହାଣୀ କହିଛନ୍ତି, ହ୍ୟାଲୋ, ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ, ଯେଉଁ କଥା କହିଛନ୍ତି ତଦନ୍ତ ସମ୍ପର୍କରେ, ସିଏ ସେଇ କଥାକୁ ବନ୍ଦ ଲଫାପାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦାଖଲ କରିଛନ୍ତି। ଆଜ୍ଞା, ଏବଂ ଯେଉଁ ବନ୍ଦ ଲଫାପାରେ ସିଏ ଦାଖଲ କରିଛନ୍ତି, ସେ ଲଫାପା ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଖୋଲି ନାହାନ୍ତି। 24 ତାରିଖରେ ଖୋଲାଯାଇ ତାର ଉପରେ ହିୟରିଂ ହେବାର ଦିନ ଧାର୍ଯ୍ୟ ହେଇଛି। ଏଭଳି ଅବସ୍ଥା ଭିତରେ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ଖୁଲାସା କରିବା, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଏଇଟା ଗୋଟେ ବେଆଇନ କାର୍ଯ୍ୟ ହେଇଛି, ଗୋଟେ ଅସାମ୍ବିଧାନିକ କାର୍ଯ୍ୟ ହେଇଛି, ଏବଂ କାହାକୁ ନା କାହାକୁ କେଉଁଠି ନା କେଉଁଠି ସତ କଥାକୁ ଛପେଇବା ପାଇଁ ଏବଂ କାହାର ମୁଣ୍ଡକୁ ଜଗିବା ପାଇଁ ଏଭଳି ଏକ କାହାଣୀ ରଚନା କରାଯାଇଛି। କାରଣ ବିସ୍ତୃତ ଭାବରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ 24 ତାରିଖ ଦିନ ଆଲୋଚନା ହେବ, ଏବଂ ଯେଉଁ ଆବେଦନକାରୀ ଯିଏ ଦରଖାସ୍ତ କରିଛନ୍ତି, ଯାଚିକା ଦାଖଲ କରିଛନ୍ତି ହାଇକୋର୍ଟରେ, ତାଙ୍କୁ ଏକ କପି ମଧ୍ୟ ଦିଆଯିବ। ସେଇ ଯେଉଁ ରିପୋର୍ଟ, ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି ବୋଥ୍ରା ସାହେବ, ତାଙ୍କର ଦିଆଯିବ, ଏବଂ ଡିଫେନ୍ସକୁ କପି ଦେଲା ପରେ ଉଭୟ ପକ୍ଷର ଜବାବ ସୁଆଲ ଶୁଣାଣି କରିବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଏଗୋଟେ ଏଭଳି ଅବସ୍ଥାରେ ଲଫାପା ଖୋଲା ହେଇନି, ସେ ଗୋଟେ ଯେଉଁ କାହାଣୀ ରଚନା କରିଛନ୍ତି, ନିଶ୍ଚିତ ଭାବରେ ମୁଁ ନିନ୍ଦା କରିବି। ଜଣେ ସିନିୟର ପୋଲିସ ଅଫିସର ରାଜ୍ୟର ବୋଲି ଯେଉଁ କୁହାଯାଉଛି, ଆଟଲିଷ୍ଟ ତାଙ୍କଠୁ ଏଇଟା ଆଶା କରାଯାଇ ନପାରେ। ଇଏ ତାହେଲେ କାହାଣୀ, ରଞ୍ଜିତ ବାବୁ, ଇଏ କାହାଣୀ, ଇଏ କାହାଣୀ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଇଏ କାହାକୁ, ନିଶ୍ଚିତ ଭାବରେ, କେଉଁଠି ନା କେଉଁଠି କାହାକୁ ନା କାହାକୁ ବଞ୍ଚେଇବା ପାଇଁ ଇଏ ଗୋଟେ ନୂଆ ନୂଆ କାହାଣୀ ରଚାଯାଇଛି। ଘଟଣା ବିଷୟରେ ମୁଁ କାଲି କୋର୍ଟରେ ଉପସ୍ଥିତ ଥିଲି, ଯେତେବେଳେ ସରୋଜ ସେଠୀକି କାଲି କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ସେ କୋର୍ଟରେ ଉପସ୍ଥିତ ଥିଲି। ସରୋଜ ସେଠୀର ସାର୍ଟିଫିକେଟ୍ କହୁଛି, ତାର ବାର୍ଥ ସାର୍ଟିଫିକେଟ୍ କହୁଛି 6/2003 ତା ଜନ୍ମ, ତା ନୟାଗଡ଼ NSC ବିଜ୍ଞାପିତ ପରିଷଦ ତାକୁ ବାର୍ଥ ସାର୍ଟିଫିକେଟ୍ ଦେଇଛି, ଏବଂ ତାର ବାର୍ଥ ସାର୍ଟିଫିକେଟ୍ ଯାହା ଅଛି, ତାର ମାଟ୍ରିକ ସାର୍ଟିଫିକେଟ୍ ସେୟା ଅଛି, ତାର CHSCର ସାର୍ଟିଫିକେଟ୍ ସେୟା ଅଛି, କିନ୍ତୁ ଗୋଟେ ନାବାଳକକୁ ସାବାଳକ କରିବା ପାଇଁ SIT ପୋଲିସ ପକ୍ଷରୁ ନୟାଗଡ଼ ପୋଲିସ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରୁ ଗୋଟେ ଓସିଫିକେସନ ସାର୍ଟିଫିକେଟ୍କୁ କରାଯାଇଛି। ଓସିଫିକେସନ ହେଲା, ଯିଏ ମୁଦଲା ଯେଉଁ ଯାହାକୁ ସେମାନେ ସାବାଳକ କରିଛନ୍ତି, ଯେଉଁ ସରୋଜ ସେଠୀକି, ତାହାର ଆଣ୍ଠୁ, ତାର ମୁଣ୍ଡର ଖପୁରୀ, ତାର ଦାନ୍ତକୁ ପରୀକ୍ଷା କରିକି 3 ଜଣ ଡାକ୍ତର ଗୋଟେ ରିପୋର୍ଟ ଦେବେ, ଏବଂ ସେ ରିପୋର୍ଟ ଆଧାରରେ ଗୋଟେ ଓସିଫିକେସନ ସାର୍ଟିଫିକେଟ୍ ବାହାରିବ। ସେ ଓସିଫିକେସନ ସାର୍ଟିଫିକେଟ୍ ଗୋଟେ ସାଇଣ୍ଟିଫିକ୍ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ଟା କେଉଁଠି ଦରକାର ପଡ଼ିବ? ସେଥିରେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରିକି ଆପିଲ୍ସ କୋର୍ଟ ପର୍ଯ୍ୟନ୍ତ ବହୁତ ଡିସିସନ ତା ଉପରେ ଅଛି। ସେଥିରେ ଯେଉଁଠି ଏଜ୍ର ଡିସ୍ପ୍ୟୁଟ୍ ହେବ, ଯେଉଁଠି ବାର୍ଥ ସାର୍ଟିଫିକେଟ୍ ନଥିବ, ଯେଉଁଠି କୌଣସି ପ୍ରକାର ପ୍ରମାଣ ନଥିବ, ସେଇଠି ଆମେ ଓସିଫିକେସନ ଟେଷ୍ଟ ଦେଖେଇବା। ମାନେ ଏଇଟା ଗୋଟେ କନ୍ସ୍ପିରେସି, କନ୍ସ୍ପିରେସି ହେଉଛି ଯେଉଁ କଥା ସୁକ୍ତ ମାନସ ଚାନ୍ଦ କହୁଥିଲେ, ଯେ କାହିଁକି ଏଟାକୁ କରାଗଲା, ଅପରାଧୀକି ଖସେଇବା ପାଇଁ, ଦୁର୍ଗାଶିଷ ବାବୁ, ଅପରାଧୀକି ଖସେଇବା ପାଇଁ ଇଏ ଗୋଟେ ଗଳା ବାଟ ତିଆରି ହେଇଛି, କୋଉଠି ଇଏ ବଡ କଥା, ଅପରାଧୀକୁ ଖସେଇବା ପାଇଁ ଗଳା ବାଟ ତିଆରି ହେଉଛି। ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ ଏଇ ଅଭିଯୋଗ ଆଣୁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆସିବି ସୌଦାମିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ଯେଉଁ କାହାଣୀ କହୁଛନ୍ତି ଆପଣଙ୍କ ଭାଷାରେ, ବା ହଉ ବା ଅନ୍ୟମାନେ ଯେଉଁ କଥା କହୁଛନ୍ତି, ଯେଉଁ ଗପ କହୁଛନ୍ତି, ଯେଉଁ କାହାଣୀ କହୁଛନ୍ତି, ଏଇଟା ଆପଣଙ୍କୁ ବ୍ୟଥିତ କରୁଛି, ଆପଣ ଲଢ଼େଇ କରୁଛନ୍ତି, କିନ୍ତୁ ଏଇ ଯେଉଁ ସାମ୍ନାକୁ ଆସୁଛି, ଏ ଦୁଷ୍କର୍ମ କଥା ସାମ୍ନାକୁ ଆସୁଛି, ଯେଉଁ କଥା କହୁଛନ୍ତି ଯେ ଦୁର୍ଗନ୍ଧ ହେଲା ନାହିଁ, ଡିକମ୍ପୋଜ୍ ହେଇଗଲା, ଆପଣ ଯେଉଁ ପ୍ରସଙ୍ଗ ଆଜି ଦିନ ସାରା ଉଠାଉଥିଲେ ଯେ ଅନ୍ୟ ବଡି ପାର୍ଟସ୍ କୁଆଡ଼େ ଗଲା, ଏଇଟା ତ ଜଳଜଳ ହେଇକି, ଆଉ ଯେତେବେଳେ ଏ ପ୍ରଶ୍ନ ପଚରା ଯାଉଛି, ଅରୁଣ ବୋଥ୍ରା ସାର୍ ମୁହଁ ବୁଲେଇକି ପଳାଉଛନ୍ତି, ଆନ୍ସର ଦେଉନାହାନ୍ତି। ସୌଦାମିନୀ ମ୍ୟାଡ଼ାମ,
ଆଜ୍ଞା, ସେ ଗୋଟେ ଭୁଲକୁ ଲୁଚାଇବା ପାଇଁ 100 ଭୁଲ କଲେନି, କେବଳ ଗୋଟେ ଭୁଲକୁ ଲୁଚାଇବା ପାଇଁ 100 ଭୁଲ। ତା ମାନେ କ'ଣ? ସେ ସମ୍ପୂର୍ଣ୍ଣ ଭାବେ କାହା ପ୍ରେସରରେ ଅଛନ୍ତି, ସେ ଦୋଷୀକି ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ପାଇଁ? ତାପରେ ସିଏ ଯେଉଁ ଏ ମାନେ ବନ୍ଦ ଲଫାଫାରେ ଯାହା ଅଛି ସେ ଯେଉଁ ଚାରିଆଡ଼େ ପ୍ରଘଟ କଲେ, କୋର୍ଟରେ ସେଇଟା ବି ଏପର୍ଯ୍ୟନ୍ତ ଖୋଲା ହେଇନି। ସେ ଯେଉଁ ଚାରିଆଡ଼େ ପ୍ରଘଟ କଲେ ଏଇଟା କ'ଣ ଠିକ୍ କଲେ? ତାଙ୍କ ନାଁରେ ଗୋଟେ ମାନହାନି ମୋକଦ୍ଦମା କରିବି, ମୋ ପିଲା ନାଁରେ ସିଏ ଅପପ୍ରଚାର କରୁଛନ୍ତି, ସେ କିଛି ଠିକ୍ କରୁନାହାନ୍ତି। ତାଙ୍କୁ ସେ ଯାହା ତାଂସା କରିଦେଉଛନ୍ତି କରିଦିଅନ୍ତୁ, ଆମେ ଅପେକ୍ଷା କରିକି ରହିଛୁ। ଯେତେବେଳେ ବାହାର କରିବା କଥା, ଯେତେବେଳେ ଯାହା ହେବା କଥା ଠିକ୍ ଟାଇମ୍ରେ ଠିକ୍ କାମ କରିବୁ। ସେ କରନ୍ତୁ କେତେ ଫାଷ୍ଟ ଲୁହନ୍ତି, ମୋ ପିଲାକୁ ସେ ଅପମାନ କରିକି ଆମକୁ କହିବାକୁ ଗଲେ ଆମେ ଆତ୍ମହତ୍ୟା କରିବାକୁ ଗଲୁ, ଆଉ କିଛି ବାହାର କଲେନି, କିଛି ଆମ ଝିଅ ରିପୋର୍ଟ ଫୋଟ କିଛି ଦେଲେନି ବୋଲି ଏବେ ଗୋଟେ ନାଟ ତାମସା କରିଦେଉଛନ୍ତି, ଏମିତି ହେଇଯାଇଛି, ସେମିତି ହେଇଯାଇଛି, ଏମିତି ହେଇଯାଇଛି। ଆଗରୁ ଏସ୍ପିଠୁ ଆରମ୍ଭ କରି ସେ କଲେକ୍ଟର ଯାଇ ବି କ'ଣ ଏଇ ରିପୋର୍ଟ ଗୁଡ଼ା ଜାଣିନଥିଲେ କି ଏଗୁଡ଼ା କିଛି ବୁଝିନଥିଲେ? ଏତେ ତାମସା ଗଲା କ'ଣ ପାଇଁ? ଆମେ ଆମ ଜୀବନ ଦେଇଗଲା ଯାଏଁ କଥା ଗଲା କ'ଣ ପାଇଁ? ଏତେ ହଇରାଣ ହେଲା ଯାଏଁ ଗଲା କ'ଣ ପାଇଁ? ଏ ଯେଉଁ ନାଟ ତାମସା କରୁଛନ୍ତି ଏଗୁଡ଼ା କ'ଣ ପାଇଁ କରୁଛନ୍ତି? ସେ ଯେଉଁ ମନ୍ତ୍ରୀକି ଘୋଡ଼ାଇବାକୁ ଆସିନାହାନ୍ତି କି? ମନ୍ତ୍ରୀ କ'ଣ ଘୋଡ଼େ, ତାଙ୍କୁ କିଏ ଘୋଡ଼ଉଛି? ଆଗ ସେ ନିଜକୁ ନିଜେ ଦେଖନ୍ତୁ, ସେ ବହୁତ ଭୁଲ କଲେଣି। ଦୋଷୀ କ'ଣ ଧରିବେ? ଗୋଟେ ନିର୍ଦ୍ଦୋଷ ତ ଯାହା ପଶୁଛନ୍ତି, ତାର କିଛି ପ୍ରୁଫ୍ ବାହାର କରୁନାହାନ୍ତି, ଓଲ୍ଟା ମୋ ପିଲାଙ୍କରେ ନିନ୍ଦା ଗୋଟେ ତା ଆତ୍ମାକୁ ବାଧିଲା ରଖି କଥାବାର୍ତ୍ତା କରୁଛନ୍ତି, ଶିଖଉଛନ୍ତି କ'ଣ ଆମକୁ ଆଇନ ଶିଖଉଛନ୍ତି ନା ନୂଆ? ସେ ଗୋଟେ ଦକ୍ଷ ପୋଲିସ ବୋଲି ତାଙ୍କର ବୋଧେ ଭୁଲି, ସେ ବୋଧେ ଭୁଲି ଗଲେଣି ସବୁ କଥା, ଦକ୍ଷ ବୋଲି ତାଙ୍କର ଗୋଟେ ଅହଙ୍କାର ହେଇଗଲେ, ସେ ଅହଙ୍କାର ଟିକେ ଦବାନ୍ତୁ, ସେ ବହୁତ ଅହଙ୍କାର କରୁଛନ୍ତି, ଏଇଟା ଭଲ ହବନି। ଆପଣଙ୍କୁ ବି ପଚରା ଉଚରା ବେଲେ ଏ ଅହଙ୍କାର ଦେଖେଇଥିଲେ? ନା ନା, ଆମ ଆଗରେ ତ ଭଲରେ କ'ଣ ଲାଗି ଭଲ କଥାବାର୍ତ୍ତା କଲେ, ଆଉ ସିଏ ଏମିତି ଭିତରେ ଭିତରେ ରହିକି ଏତେ ସବୁ ନାଟକ କରିଦେବେ ବୋଲି କିଏ ଜାଣିଛି? ଆପଣ ବି ଷଡ଼ଯନ୍ତ୍ର କରିକି ଆସିଛନ୍ତି ବୋଲି କିଏ ଜାଣିଛି? ଆପଣଙ୍କୁ ବି ଏହା ଲାଗୁଛି ଯେ ଅରୁଣ ବୋଥ୍ରା ଅରୁଣ ସାହୁଙ୍କୁ ସୁରକ୍ଷା ଦେଲେ? ଆଜ୍ଞା ଆଜ୍ଞା, ସେ ତାଙ୍କୁ ସୁରକ୍ଷା ଦେଇଥିଲେ। ସେ ଯେତେବେଳେ ଆସିଲେ ପ୍ରଥମେ ଆମେ ଯାହା ଯାହା ନାଁ କହିଥିଲୁ ତାଙ୍କୁ ନେଇକି ଲାଇ ଡିଟେକ୍ସନ କରିବା କଥା, ତାଙ୍କୁ କ'ଣ ପାଇଁ ଆଜି ନେଇନାହାନ୍ତି? ସେ ଯେଉଁ ଆଇଏସି ସସ୍ପେଣ୍ଡ କରିଦେଲେ କ'ଣ ପାଇଁ ସସ୍ପେଣ୍ଡ କରିଦେଲେ? ତାକୁ ତ ନେଇକି ପ୍ରଥମେ ଲାଇ ଡିଟେକ୍ସନ କରିବା କଥା, କାହିଁକିନା ସେଇଠି ସେ ହେଉଛନ୍ତି ମୂଳ, ତାଙ୍କଠି ସବୁଯାକ କଥା ଅଛି, ସେ ଆଇଏସି ଠୁ ଏସ୍ପି ଯାଏଁ ସବୁଯାକ ସେଇଠି କଥା ଅଛି, ସେ ପୋଲିସ ଷ୍ଟେସନରୁ ସବୁ କଥା ବାହାରିଥାନ୍ତା, ସେଗୁଡ଼ା ତ କାହାକୁ ଡିଟେକ୍ସନ ପାଇଁ ନେଇକି ଗଲେନି। କି ଯାହା ନାଁ ଆମେ ବାବୁଲ ନାୟକ କି ତାଙ୍କର ଯେଉଁ ସହଯୋଗୀମାନଙ୍କ ନାଁ କହୁଛୁ, ତାଙ୍କୁ କ'ଣ ଲାଇ ଡିଟେକ୍ସନ ପାଇଁ ନେଲେ କି? କ'ଣ ପାଇଁ ନେଇନାହାନ୍ତି? ଆମ ଝିଅର ସବୁ ରିପୋର୍ଟ ଗୁଡ଼ା ଆମେ ମାଗିଲୁ, ବାରମ୍ବାର ମାଗିଲୁ, ଆମ ଝିଅର ରିପୋର୍ଟ ଗୁଡ଼ା ସବୁ ଦିଅନ୍ତୁ, ଯାହା ଯାହା ବାହାରିଛି ଆମେ ଜାଣିବୁ ପ୍ରକୃତରେ କ'ଣ ହେଇଛି, ପ୍ରକୃତ ଘଟଣାଟା କ'ଣ। ସେ ତ ଆମକୁ ଜମାରୁ ଦେଲେନି, କହିଲେ ହଁ ଆମେ ପଛରେ ଗଲାବେଳକୁ ତମକୁ ସବୁ ଦେଖେଇକି ଯିବୁ, ସେଥିରେ କିଛି ବାହାରିନି, ଏଇଟା ନେଇକି କ'ଣ କରିବ? କିଛି ନାହିଁ, କିଛି ତ ନାହିଁ, ଏ ଚାରିଆଡ଼େ କ'ଣ ପ୍ରଘଟ କରୁଛନ୍ତି, ଏଗୁଡ଼ା କ'ଣ ଗୋଟେ ତାମସା କରୁଛନ୍ତି, କାହିଁକି ତାମସା କରୁଛନ୍ତି? ଆମ କଥା ଶୁଣିଲେନି ସେ, ଯେଉଁମାନଙ୍କ ଗୋଟେ ମାଆର ହୃଦୟର କଥାକୁ ବୁଝିପାରିଲେନି ସେ, ଯେଉଁ କଥା କହୁଛନ୍ତି ସେ, ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗକୁ ଯେଉଁ ନ ଆଣିଲେ ତାକୁ ତଦନ୍ତ ପରିସରକୁ ନେଲେନି, ମନ୍ତ୍ରୀ ଅରୁଣ ସାହୁଙ୍କୁ ତଦନ୍ତ ପରିସରକୁ ନେଲେନି, ଏଇଥିପାଇଁ ନେଲେନି ଯେ ଅରୁଣ ବୋଥ୍ରା ଜଣେ ଡରୁଆ IPS ଅଫିସର, ସେ ଡରୁଛନ୍ତି ମୋ ସରକାରଙ୍କୁ, ସେ ଡରୁଛନ୍ତି ରାଜ୍ୟ ସରକାରଙ୍କୁ, ସେ ଭାଇରାଲ ଅଡ଼ିଓ ତ ଏଇଟା ଏଷ୍ଟାବ୍ଲିଶ କରୁଥିଲା, ଆଉ ଇଏ କୋର୍ଟ ମନିଟର ନୁହଁ, ଇଏ ସରକାରଙ୍କ ଗଠିତ SIT, ଆଉ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ପାୱାରଫୁଲ ମନ୍ତ୍ରୀ ଅରୁଣ ସାହୁ, ଆଉ ବୋଥ୍ରା ଡରୁଛନ୍ତି ସରକାରଙ୍କୁ, ସେଇଥିପାଇଁ ଅରୁଣ ସାହୁ ତଦନ୍ତ ପରିସରକୁ ଆସିଲେନି କି? ଏକ୍ସପର୍ଟ ଓପିନିଅନ୍ ନେବା, ସୁକ୍ତ ଚାନ୍ଦ ଆପଣ ପାଖକୁ ଆସିବି। ଆଉ ଗୋଟେ କଥା ଅରୁଣ ବୋଥ୍ରା କହୁଛନ୍ତି, କହୁଛନ୍ତି ସେ ଯେତେବେଳେ କନଫରେନ୍ସ କଲା ସେତେବେଳେ ଗୋଟେ ଅଡ଼ିଓ ଭିଡ଼ିଓ ରେକର୍ଡ଼ ହେଇଯାଇଛି। ଆଜ୍ଞା, ଏଇଟା କ'ଣ କୋର୍ଟ ଅଫ୍ ଲରେ ପ୍ରମାଣିତ କରିହେବ? ସେ ଅଡ଼ିଓ ଭିଡ଼ିଓ କେବେକାର କ'ଣ ତାକୁ ନେଇକି ଡିଟେଲ୍ସ ବି କିଛି କହିଲେନି, ଟିକେ ବୁଝିପାରିଲେନି, କନଫରେନ୍ସ କଲା ମାନେ ବୁଝିପାରିଲେ ଟିକେ, କନଫରେନ୍ସ କନଫରେନ୍ସ କଲେ ମାନେ ସେ ଏ କନଫେସନ୍ କଲେ କି କନଫେସ୍ କଲା? ଆଜ୍ଞା କନଫେସ୍ କଲା। ଆଜ୍ଞା ଆଜ୍ଞା, ହଁ ଦେଖନ୍ତୁ, ପ୍ରଥମ କଥା ସେ ଯେଉଁ କନଫେସ୍ କଲା ବୋଲି କହୁଛି, ଯାହାକୁ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ବୋଲି ମାନ୍ୟବର କୋର୍ଟ ବୋଲି କହୁଛନ୍ତି, ପ୍ରଥମ କଥା ସେ କନଫେସ୍ଟା କେବେ କଲା? ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ SIT ଆରମ୍ଭ କଲା ପରେ 4.5 ମାସ ପରେ ବା ତା ପୂର୍ବରୁ, ଯଦି ତା ପୂର୍ବରୁ କରିଥାଏ ବା 4.5 ମାସ ପରେ କରିଥାଏ, ନିଶ୍ଚିତ ଭାବରେ ଯେହେତୁ ସେଇ ଯେଉଁ ଲୋକଙ୍କ ଆଗରେ କନଫେସ୍ କଲା, ଯଦି ସେ କନଫେସ୍ କଲା ସେ ଘଟଣାର କେତେ ଦିନ ପରେ କଲା ତା'ର ମଧ୍ୟ ଦିଗ ଦେଖିବା ପାଇଁ ପଡ଼େ। ଧରନ୍ତୁ ଘଟଣା 2 ଦିନ ପରେ କଲା ବା 3 ଦିନ ପରେ କଲା ବା 5 ଦିନ ପରେ କଲା ବା 10 ଦିନ ପରେ କଲା, ସେଇ ଲୋକମାନେ ଆଜି ଯାଏଁ କାହିଁକି ବାହାରକୁ ନ ଆସିକି ପୋଲିସ ଆଗରୁ ଯାଇନଥିଲେ ଏବଂ କହିନଥିଲେ ଯେ ଆମ ଆଗରେ ଅମକ ଲୋକ କନଫେସ୍, ଅମକ ପିଲାଟେ କନଫେସ୍ କଲା ଯେ ଅମକ କେସ୍ କରିଛି ବୋଲିକି, ସେମାନେ ସେ କଥା କିଛି କହିନାହାନ୍ତି। ତେଣୁ ବର୍ତ୍ତମାନ କଥା ଗୋଟେ ଜିନିଷ ହେଇପାରେ ଯେ ଯେହେତୁ ସେମାନେ କହିନାହାନ୍ତି ଏବଂ 4.5 ମାସ ପରେ ଯେଉଁ ସପୋଜ୍ ଯଦି ସେମାନେ ଦେଖେଇବେ ଯେ ନାଇଁ 4.5 ମାସ ପରେ ଆମ ଆଗରେ କନଫେସ୍ କଲା, SIT ଯେତେବେଳେ ତଦନ୍ତ ଆରମ୍ଭ କଲା ସେତେବେଳେ ସେ ପିଲାଟି ସେ କନଫେସ୍ କଲା, ଯଦି 4.5 ମାସ ପରେ ଜଣେ ଗୋଟେ କନଫେସ୍ କରୁଛି ଯେତେବେଳେ ଅଲରେଡ଼ି ଗୋଟେ ସିନ୍ କ୍ରିଏଟ୍ ହେଇଯାଇଛି, ତା ପୂର୍ବରୁ ତ 4.5 ଲକ୍ଷ ଟଙ୍କା ବା 5 ଲକ୍ଷ ଟଙ୍କା ଚର୍ଚ୍ଚା ହେଇଛି, ତେଣୁ ଏଥିରୁ ଜଣାପଡ଼ୁଛି ଯେ କ୍ଲିଅର କଟ୍
ଗୋଟେ ପ୍ଲାଣ୍ଟ କରାଯାଇଛି ବା ଗୋଟେ ଥୋଇ ଦିଆଯାଇଛି ବା ଗୋଟେ ବନା ଗୋଟେ ବନେଇ ଗୋଟେ କେସ୍ ପାଇଁ ଗୋଟେ ଜିନିଷ ସର୍ଜନା କରାଯାଇଛି, ତେଣୁ ୟାର ଏଭିଡେନ୍ସ ଭ୍ୟାଲୁ ଆସିବ ନାହିଁ। ଏବଂ ଯଦି ମଧ୍ୟ ସେ ବି କରିଥାଏ ମଧ୍ୟ ଯଦି ମଧ୍ୟ ସେ କରିଥାଏ ଯଦି ହଁ କନଫେସ୍ କରିଥାଏ ଯେଉଁଟା ସତ ବି ମିଛ ବି ହେଇଥାଏ ଯାହା ବି ହେଉ ନା କାହିଁକି, ଯଦି ସତ ବି ହେଇଥାଏ ତାର ଏଭିଡେନ୍ସ ଭ୍ୟାଲୁ କମିଯିବ, କାରଣ 4.5 ମାସ ବା 5 ମାସ ପରେ ଏଇ ଯେଉଁ ଜିନିଷଟା ହେଇଛି ବୋଲି କହୁଛନ୍ତି, ତେଣୁ ୟାର ନିଶ୍ଚିତ ଏଭିଡେନ୍ସ କୋର୍ଟ ଅଫ୍ ଲକୁ ଯିବ, ଏଭିଡେନ୍ସ ଭ୍ୟାଲୁର କୌଣସି ଏଭିଡେନ୍ସ ଭ୍ୟାଲୁ କମିଯିବ ଏବଂ ସେ ବେନିଫିଟ୍ଟା ଏକ୍ୟୁଜ୍କୁ ପାଖକୁ ଯିବ। ସୁତଚାନ୍ଦ ଆଉ ଗୋଟେ ବରଗଡ଼ ପାଇକମାଳ ଅଞ୍ଚଳରେ ଘଟିଥିଲା, ପୁଲିସ ଏତେ ନିର୍ଯାତନା ଦେଲା, ଏତେ ଥାର୍ଡ ଡିଗ୍ରୀ ଦେଲା ଯେ ଜଣେ ଜୀବିତ ଅଛି ତାଙ୍କୁ ହତ୍ୟାକାରୀ ସଜେଇ ଦେଲା, ଆଉ ସେମାନେ ମାନିଗଲେ ଡରିକି ଯେ ଆମେ ହତ୍ୟା କରିଛୁ, କିନ୍ତୁ ପରେ ସେ ଲୋକ ଆସିଲା। ଏବେ ହ୍ୟୁମାନ ରାଇଟ୍ସ କମିଶନ 5 ଲକ୍ଷ ଟଙ୍କାର ତଣ୍ଡ କରିବା ପାଇଁ କହିଛନ୍ତି, ତାମାନେ ମାଡ଼ ମାରିକି ବି ଜବରଦସ୍ତି ବିବାହ କରାଯାଇଥାଇପାରେ। ସରୋଜଙ୍କ ମା ଆଉ ଭଉଣୀ ଏଇ ଅଭିଯୋଗ ଆଣୁଛନ୍ତି। ନିଶ୍ଚିତ ଯେତେବେଳେ କୋର୍ଟ ଅଫ୍ ଲକୁ ଯିବ ସେ ନିଶ୍ଚିତରେ କହିବ ଯେ ମୋତେ ଯଦି ବି ଧରନ୍ତୁ ଷ୍ଟେଟମେଣ୍ଟଟା ଦେଇଥିବ ସେ କହିବ ଯେ ମୋତେ ମାଡ଼ ମାରିକି କୁହାଯାଇଛି ବୋଲିକି, କାରଣ ମାଡ଼ଟା ଆମେ ଜାଣିଛୁ ଓଡ଼ିଆର ଢଗ ଅଛି, ମାଡ଼କୁ ମହାଦେବଙ୍କ ଡର। ପୋଲିସ ଯେତେବେଳେ ଚାରିଟା କାନ୍ଥ ଭିତରେ ତାକୁ ନେଇକି ଟର୍ଚର୍ କରିଥିବ ଏବଂ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଗୋଟେ ବିଭିନ୍ନ ପ୍ରକାର ୱେ ଅଛି ସେଇ ତାକୁ ଯେତେବେଳେ ଆଡ଼ପ୍ଟ କରିଥିବ ଯେକୌଣସି ଲୋକ ମାନିଯିବ, ଏଇ ତ ଛୋଟ ଛୁଆଟେ 17 ବର୍ଷର ଛୋଟ ଛୁଆଟେ ମାନିଯିବା ପାଇଁ କେତେ ସମୟ, 2-4 ଚାପରେ ମାରିଯିବ, ତା ଚାପଟା ମାରିଲେ ସେ ନିଶ୍ଚିତ ମାନିଯିବ ହଁ ମୁଁ କରିଛି ବୋଲି କହିବ। କିନ୍ତୁ ଏଠି ପୋଲିସ ଆଗରେ କହିବା ଏବଂ କୋର୍ଟ ଆଗରେ ତାକୁ ପ୍ରମାଣ କରିବା ଟୋଟାଲି ଅଲଗା ଅଲଗା ରହିଯାଉଛି। ଇଭିନ୍ ସେ ପୋଲିସ ଆଗରେ କହିଲେ ମଧ୍ୟ ତାର କୌଣସି ଏଭିଡେନ୍ସ ଭ୍ୟାଲୁ ନାହିଁ, ତ ସେ ବେନିଫିଟ୍ଟା ପୋଲିସବାଲା ଦେଇପାରିବେ ନାହିଁ। ଅଲ୍ଟିମେଟଲି ଯାହା ମୁଁ କହି ଆସିଛି ଯେ ଅଲ୍ଟିମେଟଲି କେସ୍ର ରେଜଲ୍ଟଟା ଗୋଟେ ବିଗ୍ ଜିରୋ ହେବ, ହଁ କିଛି ଦିନ ପାଇଁ ସେ ପିଲାଟା ନିଶ୍ଚିତ କାରାଗାର ଭିତରେ ରହିବ ଏବଂ ଇଏ ଜଣେ ବରିଷ୍ଠ ଆଇନଜୀବୀଙ୍କ ମତ, ଇଏ ବରିଷ୍ଠ ଆଇନଜୀବୀ ହାଇକୋର୍ଟର ଶ୍ରୀ ମାନସ ଚାନ୍ଦ କହୁଛନ୍ତି। ରଶ୍ମିରେଖା ମ୍ୟାଡ଼ମ୍ ଆପଣ ପାଖକୁ ଆସିବି, ମୁଁ ଯେଉଁ କଥା କହିଲି ସରକାରଙ୍କୁ ବୋଥ୍ରାଙ୍କର ଭୟ, ଆଉ ସରକାରଙ୍କର ପାୱାରଫୁଲ୍ ମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ, ଆଉ ସରକାରଙ୍କ ଦ୍ୱାରା ଗଠିତ SIT, ଇଏ ରିଜିନ୍ ଇଏ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘୋଡ଼ାଇବା ପାଇଁ ଘଣ୍ଟ ଘୋଡ଼ାଇବା ପାଇଁ। ରଶ୍ମିରେଖା ମ୍ୟାଡ଼ମ୍ ନିଶ୍ଚିତ କଥା, ଦେଖନ୍ତୁ ମୂଳରୁ ଆମେ ଦେଖି ଆସୁଥିଲୁ ବୁଝିପାରିଥିଲୁ ଯେ ଏଠି ଯେଉଁ ପ୍ରକାର ଭାବରେ ଘଟଣା ଘଟିଥିଲା, ଯେଉଁ ଯେତେବେଳେ ଧନ୍ୟବାଦ ଦେବୀ ପରୀର ମାଆଙ୍କୁ ଆଜି ପର୍ଯ୍ୟନ୍ତ ସେ ଲଢ଼େଇରେ ସାମିଲ ଅଛନ୍ତି ଏବଂ ଦୃଢ଼ତାର ସହିତ କହୁଛନ୍ତି ପରୀ ନ୍ୟାୟ ପାଇନାହିଁ, ପରୀର ନ୍ୟାୟ ମିଳିନାହିଁ, ଯେଉଁଭଳିଆ ଢଙ୍ଗରେ ସେ ଯେଉଁ ଯେଉଁମାନଙ୍କର ନାଁକୁ ଆଜି ପର୍ଯ୍ୟନ୍ତ କହୁଛନ୍ତି କାହିଁକି ସେମାନଙ୍କୁ ତଦନ୍ତ ପରିସର ଭିତରକୁ ଆଣଗଲେନି। ଅରୁଣ ସାହୁଙ୍କ କଥା କୁହନ୍ତୁ, ବାବୁଲ ନାୟକର କଥା କୁହନ୍ତୁ, ଡୁଗୁ ନାୟକର କଥା କୁହନ୍ତୁ, କାନୁ ବେହେରା କଥା କୁହନ୍ତୁ, ଏଇ କଥା ତ ସୌଦାମିନ ମ୍ୟାଡ଼ମ୍ ତ ସେବେଠୁ କହୁଛନ୍ତି କାହିଁକି ତାଙ୍କୁ ତଦନ୍ତ ପରିସର ଭୁକ୍ତକୁ ଅଣାଗଲା ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଆଜ୍ଞା। ଆଉ ଗୋଟେ କଥା ହେଲା ଯେ ଅରୁଣ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି, ଆଜ୍ଞା ପୁରା ଅଡିଓ ଯେତେବେଳେ ଭାଇରାଲ ହେଇଥିଲା ଏ ଓଡ଼ିଶାବାସୀ ସେ ଅଡିଓକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିଲେ, ଆଉ ତାପରେ ଅଡିଓ ରହିଲା ଅରୁଣ ବୋଥ୍ରାଙ୍କର ଅଡିଓ ଯେତେବେଳେ ବି ଭାଇରାଲ ହେଲା ଏ ଓଡ଼ିଶାବାସୀ ବି ତାକୁ ବି ଶୁଣିଲେ, ସିଏ ମୋ ସରକାରକୁ ଡରୁଛନ୍ତି, ତାଙ୍କୁ ଯଦି କିଏ ପ୍ରଶଂସା କରୁଛି ସିଏ ଡରିକି ଚାପଡ଼ା ମାରିବା କଥା କହୁଛନ୍ତି, ମୋ ଅଭଦ୍ର ଭାଷାର ପ୍ରୟୋଗ କରୁଛନ୍ତି। ଆଉ ଆଜ୍ଞା ଇ ଯେଉଁ ନାଟକବାଜି ତାମସା ରଚା ଯାଇଛି, ଏବଂ ଗୋଟେ କଥା ଅଛି 100 ମାନେ ଦୋଷୀ ପଛେ ଖସି ଯାଆନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଆମେ ବି ସେୟା ଚାହୁଁଛୁ, ଯିଏ ପ୍ରକୃତ ଦୋଷୀ ସିଏ ସାମ୍ନାକୁ ଆସିବା ଦରକାର, କାହିଁକି ତଦନ୍ତ ପରିସର ଭୁକ୍ତକୁ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ଅଣାଗଲା ନାହିଁ, ସୌଦାମିନୀ ମ୍ୟାଡ଼ାମ୍ଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କେଉଁମାନେ କଲେ, କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟ ଦିଆଗଲା ନାହିଁ, ଘର ପାଖର ଅଞ୍ଚଳରେ ଗୋଟେ ଘଟଣା ଘଟିଗଲା, SP ଦିବାକର ବାବୁ ଜାଣିପାରିଲେନି, ISC ଜାଣିପାରିଲେନି, ଡଗ୍ ସ୍କ୍ୱାଡ୍ ଜାଣିପାରିଲାନି, SDPO ଜାଣିପାରିଲେନି, ପୁରା ନୟାଗଡ଼ ଡିପାର୍ଟମେଣ୍ଟ ଜାଣିପାରିଲାନି, କିନ୍ତୁ ଅରୁଣ ବୋଥ୍ରା ଆସିବା ପାଇଁ ଅପେକ୍ଷା କରିଥିଲେ କି ଏମାନେ, ଅରୁଣ ବୋଥ୍ରା ବାବୁ ଆସିବେ ଇଏ କେସ୍ ନେବେ ଏବଂ ୟେସ୍ କେସ୍ର ପର୍ଦ୍ଦାଫାସ ହେବ, ଇଏ ନାଟକ ପୁରା ରଚିଛନ୍ତି, ଇଏ ନାଟକର ମୁଖ୍ୟ ନାୟକ ନାୟିକା ଖଳନାୟିକା ପୁରା ସ୍କ୍ରିନ୍ ସିଏ ହିଁ ଲେଖିଛନ୍ତି, ଏବଂ ବାବା ନେବା 22 ବର୍ଷର ଚାକିରି କାଳରେ ବାବା ନେବାର ସୁଯୋଗ ତାଙ୍କୁ ଆଉ ଥରେ ମିଳିଛି, ସିଏ ସୁଯୋଗ ନିଅନ୍ତୁ, ସିଏ ବାବା ନିଅନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ସେଥିରେ କିଛି କହିବାର ଯାଏ ସେ ନାହିଁ, ଆମେ ଚାହୁଁଛୁ ନିରପେକ୍ଷ ଭାବରେ ତଦନ୍ତ ହେଉ ଏବଂ ଦୋଷୀ ଯିଏ ସିଏ ସାମ୍ନାକୁ ଆସିବା ଦରକାର, ଏ କଥାକୁ ଆମେ ବାର ବାର ଦୋହରାଉଛୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୂଳରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ CBI ତଦନ୍ତ ହେବା ଦରକାର, ଅରୁଣ ସାହୁଙ୍କୁ ବହିଷ୍କାର କରିବା ଦରକାର, ଏଠି ତ ସରକାର ଚାପ ପ୍ରୟୋଗ କରୁଛନ୍ତି, ଆଜ୍ଞା ଏଠି ତଦନ୍ତ ହେବ କିପରି, ଏଠି ତଦନ୍ତ ବାଟମଣା ହେଉଛି, SIT କୋର୍ଟ ମନିଟରିଂ ନୁହେଁ ବୋଲି ମୂଳରୁ କୁହାଯାଇଛି, ଆଉ ଅରୁଣ ବୋଥ୍ରା ଆସିକି ଯଦି ସେ ବାବା ନେବା ପାଇଁ ଯାଉଛନ୍ତି ବାବା ନିଅନ୍ତୁ, କିଛି କହିବାର ନାହିଁ, କିନ୍ତୁ ଏ ଓଡ଼ିଶାବାସୀ ବୁଝି ସାରିଲେଣି, ଏଠି ଯଦି 2019 ମସିହାର କଥା କୁହନ୍ତି ଏଠି ମଧ୍ୟ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହେଲେଣି, 5 ବର୍ଷ ଭିତରେ 27000 ଶିଶୁ ନିଖୋଜ ହେଲେଣି, ଆଉ ଏଠି ଯେଉଁ ବଡ଼ ଅଙ୍ଗ ତସ୍କରୀର କଥା ଚାଲିଛି ଇଏ ହେଉଛି ନୟାଗଡ଼ର ସବୁଠାରୁ ବଡ଼ ପ୍ରସଙ୍ଗ, ଯେଉଁଠି ରାଜ୍ୟ ସରକାର ମୁହଁ ଖୋଲିଲେନି, ଦିବ୍ୟଶଙ୍କର ଇଏ ବଡ଼ ପ୍ରସଙ୍ଗ, ଇଏ ଛୋଟ ଛୋଟ ପିଲାଙ୍କ କଥା, ଇଏ ତାଙ୍କ ମା ବାପାଙ୍କ ଭାବବେଗର କଥା, କିନ୍ତୁ ରାଜ୍ୟ ସରକାର ଶୁଣୁନାହାନ୍ତି, ଏଠି କେହି ଶୁଣୁନାହାନ୍ତି, କେହି ଉତ୍ତର ଦେଉନାହାନ୍ତି। ବଡ଼ କଥା ହେଉଛି
ଯେ ବୋଥ୍ରା ଯେଉଁ କଥା କହୁଛନ୍ତି ତାକୁ ରାଜ୍ୟବାସୀ ବି ଗ୍ରହଣ କରୁନାହାନ୍ତି। ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ବୋଥ୍ରା ଗପ କହୁଛନ୍ତି। ରଞ୍ଜିତ ବାବୁ ଆପଣ ପାଖକୁ ଆସିବି। କହୁଛନ୍ତି ଯେ ସେ ଫୋନୋଗ୍ରାଫି ଭିଡ଼ିଓ ଦେଖୁଥିଲା, ତା ପୂର୍ବଦିନ ରାତି ସାରା ଦେଖିଲା, ତା ମାନସିକ ଅବସ୍ଥା ନଥିଲା, ଭଲ ଠିକ୍ ନଥିଲା। ସେ ପ୍ରଥମେ ତା ତଣ୍ଟି ଚିପି ଦେଲା, ତାପରେ ଦୁଷ୍କର୍ମ କଲା, ନେଇକି ଫୋପା, ଏଗୁଡ଼ା କହି ମୋତେ ନ୍ୟାରେଟ୍ କରିବାକୁ ବି ଖରାପ ଲାଗୁଛି। ରଞ୍ଜିତ ବାବୁ ଏସବୁ ଘଟଣାକୁ ସେ ଯାହା ଯାହା କହିଲେ ଆପଣଙ୍କର କେଉଁଠି କେଉଁଠି ସବୁ ଡାଉଟ୍ ଆସୁଛି, ଯେଉଁଗୁଡ଼ା କି ଗୋଟେ ଗ୍ରହଣୀୟ ନୁହଁ? ଆପଣ ତ ସେ ଆନ୍ଦୋଳନ ସହିତ ମୂଳରୁ ଜଡ଼ିତ, ଆପଣ ପରି ନାୟର ସହିତ ଆପଣ ଜଡ଼ିତ, ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣ ବି ବିଭିନ୍ନ ସମୟରେ ଏ କଥାକୁ ସାମ୍ନାକୁ ଆଣିଛନ୍ତି। ରଞ୍ଜିତ ବାବୁ ଦେଖନ୍ତୁ, ମୁଁ ଆମେ ପରି ନ୍ୟାୟ ପାଇଁ କି ରାଜନୀତି କରିବା ପାଇଁ ଆସିନୁ। ଆମେ ହଉଛୁ ନୟାଗଡ଼ ମାଟିର ପିଲା। ଆମ ମାଟିର ଗୋଟେ ଝିଅ ପ୍ରତି ଯେତେବେଳେ ଅନ୍ୟାୟ ହେଇଛି, ଆମେ ସେଥିପାଇଁ କି ଅକ୍ଟୋବର ମାସରୁ ଆମେ ପରିକି ନ୍ୟାୟ ପାଇଁକି ଆମେ ଆନ୍ଦୋଳନ ଆରମ୍ଭ କରିଛୁ। କିନ୍ତୁ ରାଜନୀତି ବର୍ତ୍ତମାନ ପରି ମା ଆତ୍ମାହୁତି ଦେବା ପରେ ଯେଉଁ ମୋ ରାଜନୀତିକ ଦଳ ରାଜନୀତି କରିବାକୁ ଆସିଛନ୍ତି, ମୁଁ ତାଙ୍କ ବିଷୟରେ ଉଲ୍ଲେଖ କରିବାକୁ ଚାହୁଁନି। କଥା ହେଉଛି ଏ ଦୁର୍ଗାଶିଷ ବାବୁ, ଆଜି ବୋଥ୍ରା ସାହେବ ଯେଉଁ କଥା କହିଛନ୍ତି ଯେ ଏଇ ପର୍ନୋଗ୍ରାଫି ଦେଖୁଥିଲା, ତାର ମାନସିକ ଅବସ୍ଥା ଠିକ୍ ନଥିଲା, ଏଇ ଯେଉଁ କଥା କହୁଛନ୍ତି, ସିଏ ଯଦି ଏଇଟା ତାଙ୍କ ଅନୁଭବରୁ କହୁଛନ୍ତି, ଏଇ କଥାଟାର ଏଭିଡ଼େନ୍ସିଆରି ଭାଲ୍ୟୁ କେତେ ରହିବ କୋର୍ଟରେ? ଯେଉଁ କହୁଛନ୍ତି ମୋ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି ଅପରାଧୀ କି ଦଣ୍ଡ ବିଧାନ କରିବା ପାଇଁ, ପ୍ରିନ୍ସିପାଲ ପନିସମେଣ୍ଟ ଦେବା ପାଇଁ ସଫିସିଏଣ୍ଟ ଅଛି ବୋଲି ଯେଉଁ କେତେଟା 1, 2, 3, 4 କରିକିରି କହିଲେ, ସେଥିରେ ପର୍ନୋଗ୍ରାଫି କିଛି ଦେଖୁଥିଲା ତାର ଏଭିଡ଼େନ୍ସିଆରି ଭାଲ୍ୟୁ ଜିରୋ। ଆପଣଙ୍କର ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ କଥା କୁହାଯାଉଛି, ଯେଉଁ ଅଳ୍ପ ସମୟ ତଳେ ମାନସ ଭାଇ ଚାନ୍ଦ ବାବୁ ଯେଉଁ କଥା କହୁଥିଲେ, ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ ହେଉଛି ସବୁବେଳେ ଏଇ ୱିକ୍ ପାର୍ଟ ଅଫ୍ ଏଭିଡ଼େନ୍ସ, ୱିକ୍ ପିସ୍ ଅଫ୍ ଏଭିଡ଼େନ୍ସ, ଏଇଟା କୋର୍ଟରେ ସବୁବେଳେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନଟା ସିଏ କାହା ଆଗରେ କହିଛି, ଯାହା ଆଗରେ ସେ କହିଛି, କେତେ ଦିନ ପରେ ଘଟଣାରେ କହିଲା, ଯେତେବେଳେ ସିଏ ପୋଲିସ କଷ୍ଟଡ଼ିରେ ଥିଲା କି ବାହାରେ ଥିଲା? ଯଦି ପୋଲିସ କଷ୍ଟଡ଼ିରେ ଥିଲା ତେବେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ ଗ୍ରହଣଯୋଗ୍ୟ ନୁହଁ। ଏଇ ଯେଉଁ ଯାହା ଆଗରେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ ସିଏ କଲା ଯେ ବର୍ତ୍ତମାନ ମୁଁ ଏମିତି ମାରିଦେଇଛି, ଅମୁକ କରିଛି, ସମୁକ କରିଛି ଘଟଣା, ସିଏ ପୋଲିସ କି କାହିଁକି ଏ କଥା କହିଲାନି? ଯେହେତୁ ଏଇଟା ଗୋଟେ ଚର୍ଚ୍ଚାର କଥା, ଏଇଟା ଗୋଟେ ମୂଳରୁ ଏଇ କଥାକୁ ନେଇକି ଚର୍ଚ୍ଚା ଚାଲିଛି ସାରା ରାଜ୍ୟରେ। ସିଏ ଯେଉଁ ଲୋକ ଆଗରେ କହିଲା, ସିଏ ଏବେ କାହିଁକି ବୋଥ୍ରା ସାହେବଙ୍କୁ କହିଲା? ତା ଆଗରୁ କାହିଁକି ନୟାଗଡ଼ ଏସ୍ପି କି କହିନଥିଲା କି ଆଇଏସି କି କହିନଥିଲା? ବର୍ତ୍ତମାନ ସିଏ କେଉଁ ପରିପ୍ରେକ୍ଷୀରେ କହିଲା? ଯଦି ସିଏ ତାର ଭିଡ଼ିଓଗ୍ରାଫି କରିଛି, ତାର ଅଡ଼ିଓଗ୍ରାଫି କରିଛି, ତାର କନଫେସନ ଷ୍ଟେଟମେଣ୍ଟଟାକୁ ସେ କରିଛି, ସେଇଟାକୁ ସିଏ ଗଣମାଧ୍ୟମକୁ କହିନଥିଲା କ'ଣ ପାଇଁ? ତେଣୁ ବହୁତ କଥା ଆଜ୍ଞା ଆସୁଛି ୟା ଉପରେ। ତେଣୁ ଘଣ୍ଟା ଘୋଡ଼ାଇବା ପାଇଁ, ଅରୁଣ ବୋଥ୍ରା କାହାକୁ ଘଣ୍ଟା ଘୋଡ଼ାଇବା ପାଇଁ ଏସବୁ କରୁଛନ୍ତି? ଆପଣ ଗୋଟେ ରାଜନୈତିକ ଦଳକୁ ବି ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ଆନ୍ଦୋଳନ ସହିତ ଜଡ଼ିତ। ମୁଁ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛି, କିନ୍ତୁ ମୁଁ ରାଜନୀତି କଥା ଏଠି ଆପଣଙ୍କ ଆଗରେ କହୁନି, ମୁଁ ଆଇନର କଥା କହୁଛି। ନା ନା ଆଜ୍ଞା, କାହାକୁ ଘଣ୍ଟା ଘୋଡ଼ାଉଛନ୍ତି, କାହାକୁ ଘଣ୍ଟା ଘୋଡ଼ାଉଛନ୍ତି? ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଘଣ୍ଟ ତ ନିଶ୍ଚିତ ଭାବରେ ଯାହା ନାଁରେ ଅଭିଯୋଗ ଆସିଥିଲା ଆମେ ମୂଳରୁ କହିଥିଲୁ ଯେ ନୟାଗଡ଼ର ବିଧାୟକ ମନ୍ତ୍ରୀ ଙ୍କୁ ବହିଷ୍କାର କରନ୍ତୁ, ପ୍ରଭାବ ରହିବ, ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ସରକାର ଶୁଣିଲେନି, ନବୀନ ବାବୁ ଶୁଣିଲେନି ଏ କଥା, ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସିଏ ଅଛନ୍ତି, କିନ୍ତୁ ପ୍ରଭାବ, ତେଣୁ ଏଇଟା ପରୋକ୍ଷରେ ନିଶ୍ଚିତ ଭାବରେ ତ କୁହାଯାଉଛି ଯେ ଜଣଙ୍କୁ ଗୋଟେ ମୁଣ୍ଡ ଗଢ଼ିବା ପାଇଁ ଗୋଟେ ପ୍ରାୟୋଜିତ ତଦନ୍ତ। ଏଇ ଯେଉଁ ଗପ କହୁଛନ୍ତି, କାହାର କାହା ସାଥିରେ ସାମଞ୍ଜସ୍ୟ ନାହିଁ। କାଲି ନୟାଗଡ଼ରେ ଜିଲ୍ଲା କଂଗ୍ରେସ କମିଟି ଦିନ 11 ବେଳେ କାଲି ସାମ୍ବାଦିକ ଭବନରେ, ନୟାଗଡ଼ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ କରିବ, ଏବଂ ବିସ୍ତାର ଭାବରେ ଯେଉଁ କଥା ଆଜି ଆପଣ ଜାଣିନାହାନ୍ତି, ଆଜି ମୁଁ ସମ୍ପୂର୍ଣ୍ଣ ରେକର୍ଡକୁ ଯାଞ୍ଚ କରିଛି, ଏଣ୍ଟାୟାର କେସ୍ ରେକର୍ଡ ଆଜି ମୁଁ କୋର୍ଟରେ ବସିକିରି ପଢ଼ିଛି, ଏବଂ ସେଥିରେ କ'ଣ ଲାକୁନା ଅଛି, ଅପରାଧୀ କେମିତି ଖସିବ, ତା ପାଇଁ କେମିତି ବାଟ ତିଆରି କରାହେଇଛି, ସବୁ ଜିନିଷ ମୁଁ ଆଜି ପଢ଼ିକି ଆସିଛି। ଓକେ, ସବୁ କଥା ଆମେ କାଲି ବିସ୍ତାରରେ କହିବୁ, ନୟାଗଡ଼ରେ ଜିଲ୍ଲା କଂଗ୍ରେସର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ତେଣୁ ଗୋଟେ ଅପରାଧୀ କି ଆଜି ଖସେଇବା ପାଇଁ, ଗୋଟେ ଅପରାଧୀ କି ଖସେଇବା ପାଇଁ ଯେଉଁ ଆଇନର ଗଳା ବାଟ ତିଆରି କରାଯାଇଛି, ଅପରାଧୀକୁ ଖସେଇବା ପାଇଁ। ସୁଦାମିନୀ ମ୍ୟାଡମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାଜ୍ୟବାସୀ ଆପଣଙ୍କୁ ସଲାମ କରୁଛନ୍ତି ଯେ ଆପଣ ଏଇ ଲଢ଼େଇକୁ ଜାରି ରଖିଛନ୍ତି। ଗୋଟେ ପାୱାରଫୁଲ ମନ୍ତ୍ରୀ ବିଧାୟକ ତାଙ୍କ ବିରୋଧରେ ଲଢ଼େଇ, ଗୋଟେ ବ୍ୟବସ୍ଥା ଭିତରେ ଲଢ଼େଇ, କିନ୍ତୁ ଆପଣ ଲଢ଼େଇ ଜାରି ରଖିଛନ୍ତି। ରାଜ୍ୟବାସୀ ଆପଣଙ୍କ ସହିତ ଅଛି, ଅର୍ଗସ୍ ବି ଆପଣଙ୍କ ସହିତ ଅଛି, କିନ୍ତୁ ସୌଦାମିନୀ ମ୍ୟାଡ଼ମ୍, ଏବେ ଆପଣଙ୍କର ଷ୍ଟେପ୍ କ'ଣ ହେବ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? କାରଣ ଆପଣ ଏବେ ଏ ଭିତରେ ଆପଣ ବହୁତ ଆନାଲିସିସ୍ ବିଶେଷ ଭାବିଥିବେ, ଆପଣଙ୍କୁ କଷ୍ଟ ବି ହେଇଥିବ, ଆପଣ ମନକୁ ବୁଝେଇକି ନ୍ୟାୟ ପାଇଁ, ଝିଅର ନ୍ୟାୟ ପାଇଁ କେମିତି ଲଢ଼େଇକୁ ଆଗକୁ ନେବେ? ସୌଦାମିନୀ ମ୍ୟାଡ଼ମ୍, ଆମେ ହାଇକୋର୍ଟ କରିବୁ,
जदि हाईकोर्ट न शुणे तेल सुप्रीम कोर्ट करूँ कितु लास्ट पर्यटन आम जी आम झील के न्याय मिलू आम से चेष्टा करूँ से ही चाहबू से प्रोसेस जहाँ जहाँ करवा कथा करूँ से कौन न्याय देवी से तो साधारण गोटे अखाटा को भी चेंज करदे यहाँ भी से अच्छी अखाटा को भी से चेंज करते अखाटे मेन ना फिंगर प्रिंट गोटे समस्त अच्छी फिंगर प्रिंटा काले धरा पड़ जाए सी बी आई काले धरव कि कौन हम ताक भी चेंज कराई जा से कौन धरवे ये भी आपण केमिति तदंत हेले आपण सीबीआई तदंत डिमांड करूछंती आज्ञा नियति सीबीआई तदंत हो सीबीआई तदंत हेले प्रकृत आसामी की धरिबे आपण एया भी डिमांड करूछंती जे जो पुलिस आपण को एते निर्यातना देला आपण को घंटा घंटा बसैला छोटो झियोटी रो श्राद्ध भी टिके करिया पई देला नाही ताको अगेंस्ट किछ एक्शन होउनी नाही के ताको अगेंस्ट तो किछ होउनी मुँ कौन सीबीआई तदंत हो सी आसबे आसिले से पुलिस भी रही पुलिस से कनेस्टेबल ठू एसपी धरिकी समस्त तदंत करूँ भितर प्रकृत में कौन हो प्रकृत से कमी मेट होती किए चाप प्रयोग करे किए किए के पैसा खाई सबू कथा बाहर मंत्री को से तदंत करूँ ता संगे संगे पुलिस कनेस्टेबल ठू एसपी जाए समस्त तदंत करूँ प्रकृत कथा कौन हो जो बेहेरा बाबू अच्छा संतोष को सब इन्स्पेक्टर बेहेरा बाबू सी इन्स्पेक्टर आई आई सी रीना रानी के साथ संपूर्ण भाव सहमत से दिज जाक एक गोटे किए क्या भिन्न नुहति से भी एपर्त अच्छा सी साथ बारंबार से एस आई टी टीम से आए कौन आस मेन अपराधी सी सब जाक दोष को घोड़ा को सी कह अरुण सर से गोटे चेला चमचा ताकू प्रथम तदंत करा कथा आज एसपी अच्छे एसपी तो कनेस्टेबल एसपी जाए तदंत कर जी से सामिल थोड़ा समस्त कार्यानुषान आम से आज्ञा दाबी कर समस्त अगेंस्ट कार्यानुषान ये सौदामिनी मैडम डिमांड करड़ कथा हो मुसबि सुक्त मानस चंद आप आसबि ये पारिपार्श्विक प्रमाण कितु वैज्ञानिक प्रमाण अच्छी कि कोर्ट ऑफ लॉ रे तो वैज्ञानिक प्रमाण आवश्यक हम पारिपार्श्विक प्रमाण आप दिन में कहते ये गोटे चेन भली ये केमी प्रमाण हम देखु मो सी कथा कहूँ जेहतु डायरेक्ट एविडेंस किसी ना गोटे गोटे केस दुई प्रकार थाए डायरेक्ट एविडेंस गोटे सर्कमस्टेंशियल एविडेंस एथे सर्कमस्टेंशियल एविडेंस कारण सर्कमस्टेंस द्वारा प्रमाण कराइबा चेष्टा करुचे से गोटे केस दोषी बोलिक तेनाली सर्कमस्टेंस कौन सर्कमस्टेंस अनुसार से देखो रात गोटे पोर्नोग्राफी देखुला गोटे टी गोटे देखुला वीडियो देखुला एथे कौन से दोष ना ता पर दिन सर्कमस्टेंस आउ किसी आसुनी जे से केमिति मारला बा से मारि सारापर बडीटा नहीं गला कौन से लोक देखी ना से जो जगह जगह नहीं पकेला से जगह कौन सर्कमस्टेंस के देखी ना बडीटा से पड़ा तीन दिन भितर कौन बडी सब मांस बाहरी गला सब बडी बाहरी गला केवल हाड़ रहा जोटा कि इम्पॉसिबल मिनिमम तीन सप्ताह दरकार कहते हैं गोटे गरम जब दिन थी तेल तीन सप्ताह मिनिमम दरकार तीन दिन भर हमार प्रश्न ना तो दस दिन पर जब बडी बाहर तेल निश्चित भाव से बडी में मंस और देहर अन्य अंशविशेष रहा कथा से बाट ना तो साइंटिफिक से दिवस ना सब्सिक्वेंट स्टेज आणुँच पिला गोटे जगह कन्फ्यूज कला ये तो या छड़ा कौन से एविडेंस ना तेणु बर्तन क्या कौन से प्रकार साइंटिफिक प्रूफ मतलब देखे पारे नहीं द्वारा तार आसूस बोल कि सर्कमस्टेंस से सर्कमस्टेंस मतलब विक् चेन अच्छी जाणीशुणी से पिलाटा को गोटे जुभेनाइलटा को मेजर और मुझे दृढ़ निश्चित जो चबीस दिन अच्छी माननीय हाईकोर्टे निश्चित माननीय हाईकोर्ट इंटरफेयर करेंगे और गोटे नाटक मोड़ हो पाए ये केस्रे से पिला जो जुभेनाइल हम ताक बेनिफिट फर में आसो निश्चित भाव से पिलाटा अल्टिमेट हाँ निश्चित भाव बर्तन किसी दिन जेल किसी दिन वर्ष जेल भी रही पाए किंतु निश्चित अल्टीमेटली से निश्चित खलास बोली मु दृढ़ आशावादी नियति खलास है जीव किंतु बड़ कथा है ये मार भावाबेग को ये बुझुना ये गोटे सौदामिनी मैडम गोटे माँ सीए से जो कथा कहते कई रेस्पेक्ट दे कथा को ग्रहण कले से जहा ना ने तदंत परिसर को अणगला ना रश्मिरेखा मैडम केमी न्याय मिल सौदामिनी मैडम न्याय मगुच्च राज्यवासी सहयोग मगुच्च केमी न्याय मिल देखंतु एठी राज्य सरकार कहउचंती मो परिवार जदी मो परिवार भितरे परीर माँ आसुथिबे ताले निश्चित भाबरे परीर माँ जो कथा कहउचंती जो मानकु तदंत परिसर भुक्त को आणिबा पई कहउचंती प्रथम कथा सेई माने आसीबा दरकार अरुण बत्र बाबूंक कथा कहंतु सी आज्ञा तो सरोसेटिंग को 5 लाख टका जाचिथिले आउ हे पारे जो पारिपार्श्विक स्थिति कथा कहउचंती जो वीडियो कथा कहउचंती आइन रो विभिन्न दिग कथा आलोचना करि परचंती सी भी तो टका जाचि परंती हुए तो हे पारे त
ତାର ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ ପରି ରଥ ବୁଲଉଥିଲେ, ମୁସ୍କାନ କରୁଥିଲେ, ସ୍ମାଇଲ କରୁଥିଲେ, ଏସବୁ ଆଜ୍ଞା ଗଲା କୁଆଡ଼େ। ପରିର କେସ୍କୁ ଆଜ୍ଞା ଯୋଉଭଳିଆ ଭାବରେ ନାଟକୀୟ ଢଙ୍ଗ ରଚନା କରିଛନ୍ତି ଅରୁଣ ବୋଥ୍ରା ବାବୁ, ଆଜି ଟୋଟାଲ ସମଗ୍ର ରାଜ୍ୟବାସୀ ଦେଖି ସାରିଛନ୍ତି ଆଉ ବୁଝି ସାରିଛନ୍ତି। ଯଦି ପରିର ମା ଏ ଲଢ଼େଇରେ ସାମିଲ ଅଛନ୍ତି, ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର ଭିତରେ, ଆଜ୍ଞା ଇଏ ପରି ଆଜି ଗୋଟେ ଛୋଟିଆ ଝିଅଟିଏ ନ୍ୟାୟର ଆଶାରେ ରହିଛି, ପରିବାରର ସୌଦାମିନ ମ୍ୟାଡ଼ାମ ଏଇ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଯଦି ନବୀନ ବାବୁଙ୍କର ସସାସ ଥିବ ତାହେଲେ ପ୍ରକୃତର କଥା, ପରିର ମାଆକୁ ଯଦି ନ୍ୟାୟ ଦେବା ପାଇଁ ଚାହୁଁଥିବେ ତାହେଲେ ପରିର ମା ଯେଉଁ କଥା କହୁଛନ୍ତି ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର। ଆଉ ଭାରତୀୟ ଜନତା ପାର୍ଟି ତ ମୂଳରୁ କହିଛି ଯେ ସିବିଆଇ ଆରମ୍ଭ କରିଛୁ ଏବଂ ଶେଷ ବି କରିବୁ, ପରି ନ୍ୟାୟ ପାଇବ। କିନ୍ତୁ ଗୋଟିଏ କଥା, ସେଇ ଯୋଉ ତଦନ୍ତ ଆଜି ଯୋଉ ବୋଥ୍ରା ସାହେବ ତାଙ୍କର କଥା ରଖିଲେ, ସେ ବି ଭୁଲି ଯାଇଛନ୍ତି ଯେ ବର୍ତ୍ତମାନ ଯୋଉ ଯଦି 14 ତାରିଖର ଦିନ ପରି ଯେଉଁଦିନ ମିସିଂ ହେଲା ସେଇଦିନ ଯଦି ତାର ହତ୍ୟା ହେଇଛି, ସେଇଦିନ ଯଦି ତାକୁ ବସ୍ତାରେ ବାନ୍ଧିକିରି ପକେଇ ଦିଆଯାଇଛି, ତେବେ ପରି ପୋଲିସର ଗୋଟେ ଡ୍ରଗ୍ ସ୍କ୍ୱାଡ୍ ଆସିଥିଲା ଆଜ୍ଞା ସେ ଗାଁକୁ, ଗୋଟେ ଯାତ୍ରା ହେଇଥିଲା ଏଦିନ, ପୋଲିସ ସନ୍ଧାନୀ କୁକୁର ସେ ଗାଁକୁ ଆସିଥିଲା, ସନ୍ଧାନୀ କୁକୁର ବୁଲିଲା ପରି ଘର ପଛପଟ ପୋଖରୀ ଚାରିପଟ ବୁଲିଲା, ଯଦି ବସ୍ତାରେ ବନ୍ଧା ହେଇକିରି ପରିର ଗଳିତ ଶବ ପଡ଼ିଥିଲା ପୋଖରୀ ପାଖରେ ଲଟା ଭିତରେ, ତେବେ ଡଗ୍ ସ୍କ୍ୱାଡ୍ କ'ଣ ପାଇଁ ସେଇଟାକୁ ଡିଟେକ୍ଟ କରିପାରିଲାନି? ସେଇ କଥାଟା ବି ଆଜି ବୋଥ୍ରା ସାହେବ ଭୁଲି ଯାଇଛନ୍ତି, କେଉଁ ଗପ କେଉଁ କେଉଁ ତାଙ୍କର କ'ଣ ମନେ ପଡ଼ିନି ଆଜି? ଡଗ୍ ସ୍କ୍ୱାଡ୍ କ'ଣ କରିଥିଲା ଆସିକି ଯେଉଁଦିନ ଯଦୁପୁର ଗାଁରେ ଯାତ୍ରା ହେଇଥିଲା, ପୋଲିସ ଯାତ୍ରା, ସନ୍ଧାନୀ କୁକୁର ଆସିଲା ବୁଲିଲା, ସେ ପୋଖରୀ ପାଖକୁ ଯାଇଥିଲା, ସେ ଲଟା ପାଖକୁ ଯାଇଥିଲା, ଯଦି ସେଠି ତାର ବସ୍ତା ଭିତରେ ଗଳିତ ଶବ ପଡ଼ିଥିଲା ତେବେ କାହିଁକି ସେ ଶବକୁ ସନ୍ଧାନୀ କୁକୁର ଡିଟେକ୍ଟ କରିପାରିଲାନି? ଯଦି ସେ ଯଦି ବୋଥ୍ରା ସାହେବଙ୍କ କଥା ସତ୍ୟ ହେଇଥାଏ ଯେ 14 ତାରିଖ ଦିନ ସରୋଜ ସେଠି ବସ୍ତାରେ ତାର ପରିର ଡେଡ଼ ବଡ଼ିକି ବାନ୍ଧିକି ସେଠି ପକେଇଦେଲା, ତା ଉପରେ ନଡ଼ିଆ ଗଛ ନଡ଼ିଆ ବାହୁଙ୍ଗ ପକେଇଦେଲା, ଯଦି ଯଦି ସତ୍ୟ ହେଇଥାଏ, ତାଙ୍କ କଥା ଯଦି ସତ୍ୟ ହେଇଥାଏ, ତେବେ ଡଗ୍ ସ୍କ୍ୱାଡ୍ ଯିଏ ଘଟଣାର 3 ଦିନ ପରେ ଡଗ୍ ସ୍କ୍ୱାଡ୍ ଆସିଥିଲା, ସନ୍ଧାନୀ କୁକୁର ଆସିଥିଲେ, ତାଙ୍କ ଏକ୍ସପର୍ଟ ଆସିଥିଲେ, କୁକୁରମାନଙ୍କୁ ଯିଏ ଟ୍ରେନିଂ ଦେଉଛନ୍ତି ସେମାନେ ଆସିଥିଲେ, ଆପଣ ଟିଭିରେ ଦେଖିଛନ୍ତି, ସବୁ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ଥିଲେ, ତେବେ କାହିଁକି ଡ୍ରଗ୍ ସ୍କ୍ୱାଡ୍ ଯାଇକିରି ସେ ବସ୍ତାକୁ ଡିଟେକ୍ଟ କରିପାରିଲାନି, ଠାବ କରିପାରିଲାନି? ଆଜି ଯେଉଁଟା ମୁଖ୍ୟ ପ୍ରଶ୍ନ ଆମର, ଯଦି ପ୍ରକୃତରେ ବୋଥ୍ରା ସାହେବ ଆପଣ ସତ କଥା କହୁଛନ୍ତି ଯେ 14 ତାରିଖ ଦିନ ବସ୍ତା ଭିତରେ ପରିର ଡେଡ଼ ବଡ଼ି ପଡ଼ିଥିଲା, ସେ ଘର ଭିତରେ ଯେଉଁ ପୋଖରୀର ଭିତରେ କଡ଼ରେ ଲଟା ବସିଥିଲା, ତା ଉପରେ ଭାଙ୍ଗା ଥୁଆ ହୋଇଥିଲା, ତେବେ ଆପଣଙ୍କ କୁକୁର ସନ୍ଧାନୀ କୁକୁର ଯେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଖର୍ଚ୍ଚ କରାଯାଇକି ଯେଉଁ ସନ୍ଧାନୀ କୁକୁର ବ୍ୟବସ୍ଥା ହେଇଛି ଆପଣଙ୍କର ପୋଲିସ ମାନୁଆଲରେ, ସେ କୁକୁର ତାକୁ ସନ୍ଧାନ କରିପାରିଲାନି କ'ଣ ପାଇଁ? ଇଏ ବଡ଼ ପ୍ରଶ୍ନ, ତେଣୁ କୁକୁର କାହିଁକି ସନ୍ଧାନ କରିପାରିଲାନି? ସୌଦାମିନୀ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଆପଣଙ୍କ ଶେଷ ରିଆକ୍ସନ ନେବି। ଆପଣ ଲଢ଼େଇ କରୁଛନ୍ତି ଆପଣଙ୍କ କୁନି ଝିଅକୁ ନ୍ୟାୟ ଦେବା ପାଇଁ, ଏ ଲଢ଼େଇ ଆପଣଙ୍କର ମାସ ମାସ ଧରି ଆପଣଙ୍କୁ ଲଢ଼ୁଛନ୍ତି, ରାଜ୍ୟବାସୀ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଶେଷ ରିଆକ୍ସନ ନେବି। ଏ ଲଢ଼େଇ ଇଏ ଯେତେ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି, ଯେତେ ଆପଣଙ୍କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ସେତିକି ଶକ୍ତି ମିଳୁଛି ଲଢ଼େଇ କରିବା ପାଇଁ? ସୌଦାମିନୀ ମ୍ୟାଡ଼ମ ଆଜ୍ଞା ଆଜ୍ଞା ମୁଁ ସେଇଆ କହିବି, ମୋ ସାଥିରେ ସାରା ଦେଶବାସୀ ରୁହନ୍ତୁ, ସାରା ଓଡ଼ିଶାବାସୀ ମୋ ସାଥିରେ ରୁହନ୍ତୁ, ମୋ ମନୋବଳ ଟିକେ ବୃଦ୍ଧି କରନ୍ତୁ। ସେ ଯେତେ ଚେଷ୍ଟା କଲେ ବି ଆମକୁ ତଳକୁ ପକେଇବା ପାଇଁ କି ଚେଷ୍ଟା ଉଚାଇବା ପାଇଁ, ସେ ଯେତେ ଚେଷ୍ଟା କଲେ ସେ କେବେ ବି ସମ୍ଭବ ହେବନି, ସେଇଟା କେବେ ଚାପି ପାରିବିନି। ସେ ଗୋଟେ ଭୁଲକୁ ଲୁଚାଇବା ପାଇଁ 100 ଭୁଲ କରୁଛନ୍ତି, କରନ୍ତୁ, ସେ ଯେତିକ ଭୁଲ କରୁଛନ୍ତି ତାଙ୍କରି ଭୁଲ ତାଙ୍କ ପାଇଁ ହିଁ କାଳ ହେବ। ଆଉ ସେ ଆସାମୀକି ଧରିକି ଦଣ୍ଡ ଦେଲା ପର୍ଯ୍ୟନ୍ତ ଆମେ ଏଇ ଲଢ଼େଇ ଜାରି ରଖିବୁ, ସେ ଦୋଷୀ ଯେମିତି ଫାଶୀ ପାଇବ ତାପରେ ଆମେ ଶାନ୍ତିରେ ଟିକେ ବସିବୁ, ସେ ପର୍ଯ୍ୟନ୍ତ ଆମର ଶାନ୍ତି ନାହିଁ କି କାହାକୁ ବି ଆମେ ଶାନ୍ତିରେ ରଖିଦେବୁନି, ପ୍ରକୃତ ଆସାମୀ ଧରା ପଡ଼ୁ। ଆଉ ସାରା ଓଡ଼ିଶାବାସୀ ମୁଁ ଆଜ୍ଞା ଏତିକି ଅନୁରୋଧ କରୁଛି, ମୋ ସାଥିରେ ରୁହନ୍ତୁ, ପ୍ରକୃତ କଥାଟାକୁ ବୁଝନ୍ତୁ, ଜାଣନ୍ତୁ ଯେ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରନ୍ତୁ, ତାକୁ କେମିତି ଦଣ୍ଡ ଦିଆହବ, ସାକ୍ଷୀ ପ୍ରମାଣ ସବୁ ଥାଇକି, ଆଉ କୌଣସି ନିର୍ଦ୍ଦୋଷ ପିଲାକୁ ଫସିବା ପାଇଁ କେବେ ବି ହେଲେ କିଏ ସେ ସପକ୍ଷରେ ଯାଆନ୍ତୁନି, ଆମ ସାଥିରେ ଟିକେ ରୁହନ୍ତୁ। ନିହାତି, ଇଏ ଗୋଟେ ମାଆର ଆହ୍ୱାନ, ଇଏ ଗୋଟେ ମାଆର ଅପିଲ ଯେ ରାଜ୍ୟବାସୀଙ୍କୁ, ଯେ ଆପଣ ତା ସହିତ ରୁହନ୍ତୁ, ଗୋଟେ ମା ସହିତ ରୁହନ୍ତୁ, ସେ ମାଆଟି ଲଢ଼େଇ କରୁଛି ତାର କୁନି ଝିଅକୁ ନ୍ୟାୟ ଦେବା ପାଇଁ, ଏ ଶୀତ କାକରେ ବି ଛିଡ଼ା ହେଇଛି, ଯେ ତା ସ୍ୱର ରାଜ୍ୟବାସୀ ଶୁଣନ୍ତୁ, ତା ଅପିଲକୁ ଶୁଣନ୍ତୁ, ଆଉ ତା ସହିତ ଛିଡ଼ା ହୁଅନ୍ତୁ। ରାଜ୍ୟବାସୀ ବି ଅଛନ୍ତି ସୌଦାମିନୀ ମ୍ୟାଡ଼ାମଙ୍କ ସହିତ,
କାରଣ ଇଏ ପରୀର କଥା, ଇଏ ଗୋଟେ କୁନି ଝିଅର କଥା, ତା ସହିତ ସେ 5000 ପିଲାଙ୍କ କଥା। ଯଦି ଅଙ୍ଗ ତସ୍କରୀ ଅଭିଯୋଗ ଆସୁଛି ତାହେଲେ କାହିଁକି ତଦନ୍ତ ହେବନି? ଗରିବ ପିଲା ବୋଲି ଆଜ୍ଞା କ'ଣ ତାଙ୍କ ପିଲାଙ୍କର ଜୀବନ ଭାଲ୍ୟୁ ନାହିଁ? ତଦନ୍ତ ହେବନି, ଖୋଜା ଯିବନି, ପୋଲିସ ଏଫଆଇଆର ବି ନେବନି। ଆଉ ଏମିତି ଘଟଣା ସାମ୍ନାକୁ ଆସୁଥିବ ଆଉ ତାକୁ ନାଟକ କରିକି ଚାପି ଦେବା ପାଇଁ ଚେଷ୍ଟା କରାଯିବ? ଯେଉଁ ପ୍ୟାନେଲିଷ୍ଟ ଥିଲେ, ଦୁଇ ରାଜନୈତିକ ଦଳର ଦୁଇ ଜଣ ଏକ୍ସପର୍ଟ ଏବଂ ପରୀର ମା ଥିଲେ, ସମସ୍ତେ ଏକଥା କହୁଛନ୍ତି ଯେ ଇଏ ଡ୍ରାମା, ଇଏ ଏକ ନାଟକ। ଯଦି ଇଏ ନାଟକ ତାହେଲେ ତାକୁ ପ୍ରମାଣିତ କେମିତି କରିବେ? ଆଉ ଯଦି ଇଏ ବକ୍ରା ତାହେଲେ ନିର୍ଦ୍ଦୋଷୀକୁ ଦୋଷୀ ସାଜେଇବେ, ତାହେଲେ ପରୀକୁ ନ୍ୟାୟ କେମିତି ମିଳିବ? ଇଏ କ'ଣ ପରୀକୁ ନ୍ୟାୟ? ଇଏ ରାଜ୍ୟବାସୀ ଦେଖୁଛନ୍ତି ଯେ ଇଏ ଛୋଟ ଝିଅର କଥା। ଆଉ ଏ ଲଢ଼େଇ ପାଇଁ ପରୀର ମା ଅପିଲ କରୁଛନ୍ତି ଯେ ମୋ ସହିତ ଛିଡ଼ା ହଉ, ରାଜ୍ୟବାସୀ ଛିଡ଼ା ହୁଅନ୍ତୁ, ମୋ ମନୋବଳ ବଢ଼ାନ୍ତୁ, ଆଉ ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। ଆଉ ସେତେ ଶାନ୍ତି ଆସିବ ତେବେ ଯେତେବେଳେ ପ୍ରକୃତ ଦୋଷୀ ଯିଏ ସେ ଧରା ପଡ଼ିବ ଆଉ ଫାଶୀ ଖୁଣ୍ଟରେ ଝୁଲିବ। ସେ ପର୍ଯ୍ୟନ୍ତ ଆମେ ବି ଅଛୁ ପରୀର ମା ସୌଦାମିନୀ ମ୍ୟାଡ଼ାମଙ୍କ ସହିତ, ତାଙ୍କ ଭାବାବେଗ ସହିତ। ରୋକଠୋକ୍ ଏଇଠି ରଖୁଛି, ନମସ୍କାର।